नमस्कार संडे डिबेट को आपन को स्वागत करछि मु दुर्गा आशीष आज वितर्क करबानी कारण 17 विदाय ने उछि 18 वर्ष आसुछि नुवा वर्ष आसुछि त नुवा वर्ष रे कोन हबो राज्य राजनीति रे किछि उथल फुथल हबो कि कोन कहउछि अर्थनीति कोन ओडिसा रे अर्थनीति रे भाग्य परिवर्तन हबो कि देश रे अर्थनीति कोवाड को जिवो ज्योतिष शास्त्र कोन कहउछि ग्लैमर वर्ल्ड रे कोन हबो ओडिसा रे जो माने अछन्ति मॉडल माने से माने आगु को जिवे कि इंटरनेशनल लेवल ले चमक देखाइबा कि तमाम प्रश्न आसुछि जहार आम उत्तर जाना चेस्टा करवा आलोचना करवा आज वितर्क समय नुह आज विदाय दवा 17 को एवं स्वागत करवा 18 को 2018 को कारण नुआ वर्ष समस्त सेलिब्रेशन मूड रे अच्छा कि प्रकृत में 2018 कौन कौन सब चैलेंज अच्छी केमती समस्ते सामना करेंगे ताकि नहीं आलोचना करवा जहाँ आज वितर्क प्रसंग 18 अंक जमी कहती जब राज्य राजनीति कथा कह जोरदार टक्कर अच्छी विभिन्न राजनीतिक दल जमी विरोधी माने विभिन्न प्रसंग में शासक दल को घेरी चाष चाषी प्रसंग कथा कहतु कि आगक आसूसी जो निर्वाचन अच्छी पौर निर्वाचन अच्छी जदि आगुआ निर्वाचन हुए तो 2018 साधारण निर्वाचन भी हम एठू प्रस्तुति आरंभ हो गला कितु 2008 निर्वाचन में कौन हम प्रकृत में कहार भाग्य उदय हम नवीन का ज्योतिष शास्त्र कौन कहूँ जो मैंने अच्छा बीजेपी नेता भाग्य में कौन परिवर्तन आसो किभली कांग्रेस लड़ब ए तमाम प्रश्न भी आसूसी सहित शिल्पायन क्षेत्र में ओडिशा आगे कि मेक इन कथा कहतु मेक इन इंडिया कथा कहतु ये केते आगे सहित ग्लैमर वर्ल्ड ओडिया फिल्म जगत रे कौन हम आगक जो कॉपी पेस्ट जुग सर नुआ किसी आसव नुआ संभावना सृष्टि हम ओडिशा झील मैंने ओडिशा पिला मैंने आगक जीवे नेशनल लेवल इंटरनेशनल लेवल निजर पारदर्शिता देखे पारे कि नहीं 2018 ये सब चैलेंज आणुच्छी सब तमाम प्रश्न भी आणुच्छे जहाँ आज आम आलोचना 18 अंक जो मैंने अच्छा मो सहित पैनल सहित आपचय कर देखे बस जनाशुना स्तंभकार तथा विशिष्ट अर्थनीतिज्ञ श्रीयुक्त नटवर खुंटिया बस भृगु ज्योतिष पंडित श्रीधर आचार्य और आम सहित अच्छा सोनिका मॉडल तथा अभिनेत्री श्रीयुक्त आचार्य आपठ आरंभ करने चाहिए 18 तो आप गणना करते 18 जो गणना करते 17 मसीह 18 गणन समय आज जेहतु नुआ वर्ष तो 18 एत पाखे आसाने पार्टी भी 17 बदल 18 आसी जाए कि 18 प्रकृत में ओडापी जब कह जय जगन्नाथ ओडिशा कथा आलोचना कले प्रथम ओडिशा रा विशिष्ट व्यक्ति विशेष मुख्यमंत्री कथा आलोचना परिसर को आसुची राजनीति कथा कहले नवीन पटनायक तो मिथुन राशि समस्ते पूरा जानती किंतु मिथुन राशि भी दशा अच्छे केतु दशा गोटे अनएक्सपेक्टेड दशा जो स्टार्ट एप्रिल मास रु आम गत राष्ट्रफल कहीलु जे एप्रिल मास पर तांकर फॉल डाउन होगा जाऊँ किंतु ता बर्तमान प्राय उड़ाधिके प्रभाव पड़गला बर्तमान केतुरे केतु सरिकी केतुरे शुक्र चली जो केतुरे शुक्र चली नवेम्बर मास पर चल 2018 नवेम्बर मास पर्यंत प्रायतः ठीक रहिबो दलय स्थिति पोजिशन ठीक रहिबो किंतु जेतेबेले आम गोटे कथा कह केन्द्र कथा कह से समय नरेन्द्र मोदी कथा आस नरेन्द्र मोदी जो प्रभाव रोचे जमीक बर्तमान बुद्ध प्रभाव जोर रोचे तेणु उत्तर पूर्व भूखंड भारत जेहतु प्रभाव रोचे ओडिशा गोटे ना उत्तर पूर्व राज्य तेणु तर प्रभाव एत पत्र रिते भी भले भी थे भी मुख्यमंत्री निष्पेषित गोटे सुप्त अवस्था पहुंच जाऊँगी तेणु ना प्रधानमंत्री बहुत भल अच्छी प्रधानमंत्री जातकटा जी स्ट्रंग अच्छी प्रायत भारत वर्ष जातक ना कि आसवर संभावना बहुत कम किंतु उत्थान पतन दे कि नवीन पट्टनायक चलुच बहुत दिन से उत्थान कर 2018 वर्ष सेमती किसी नुआ कथा नुहे से गतानुगतिक धारा चलो बेसिकाली थियोरिटिकाली बेस हम कि प्राक्टिकाल फिल्डा कम र जहाँ भी हो ये एक्टिविटीटा नवेम्बर मस पंद्रह किंतु यही आउ गए कथ कह कि 2018 मसीह गोटे जुलाई मस रु सेप्टेम्बर मस भितर गोटे मध्यवर्ती कालीन साधारण निर्वाचन कथ आसूँ आगुआ निर्वाचन आसूरी आगुआ निर्वाचन हुए तेल नवीन पट्टनायक भाग्य जहाँ अच्छी देखिपे प्रायत से जीति जीवे माने सुते सुते जीति जीवे किंतु जदि ए कथाटा को 2019 रे गतानुगतिक धार रे सार्वजनिक भाव जहाँ निर्वाचन कथा कह कि 2019 मसीह निर्वाचन से बीजेडी दल विषय कौन सी मान भविष्य ना दल कथा आम देखी पार कहीं बीजेपी कथा जो कह बीजेपी जी शक्ति वृद्धि होमर पूर्व राज्य समूह उत्तर पूर्व जी करुच्छी
अधिक परिमाण रे आगु रहिबो नैटा आपण एटा ज्योतिष शास्त्र ना एस्ट्रोलॉजी ना एटा एस्ट्रोलॉजी आमे नवीन पटनायकर धरिछु मोदी कर धरिछु समस्तंकर कॉपीज देयर अकॉर्डिंग टू एस्ट्रोलॉजिकल पॉइंट ऑफ व्यू नो गप्प तेनु ए अनुसार आमे जहा कहउछु थ्योरी रे कहउछु एस्ट्रोलॉजी रो तेनु ए ए विभाग जदि आमे देखु जे ताले कांग्रेस कथा कोन कांग्रेस जेमते जे लडुछि तांको भितरे दलीय कंदळ एटा सुधुरिबो अवस्था सुधुरिबो तांके नुवा नेता बाहर के आसीबे नाही एक एक कथा भी बना आउटे बढ़िया कथा कि जदि नरेंद्र मोदी कथा हम देखु जे तांकर भी अनुराधा नक्षत्र बिछा राशि स्थिर राशि स्थिर लग्न बिछा लग्न भी किंतु एठे जदि हम तांकर दलीय सुप्रीम कया कांग्रेस कथा तांकर भी बिछा राशि अछि किंतु बिछा राशि हेले भी तांकर नक्षत्र रहुछि ज्येष्ठा नक्षत्र तेणु से जेतिक परिमाण स्ट्रंग हेबा कथा सेतिक से हेई परिबे नाही एवं तांको दशा अनुसार देखिबा कि से सेतिक फोकस ओडिसा पर तांकर पड़िबो नै बा आमे जदि देखिबा जे सामग्रिक जातीय स्तर रे भी भलो इम्पैक्ट पड़ि पारे आर्थिक क्षेत्र रे आमे जो कथा कहुचे कि एटा हमर भारतर कोष्टि देखि जदि आमे देखुचे कि नै राहुल कर प्रभाव जातीय स्तर नै राहुलक प्रभावटा सेमिति किछि आसीबो नै जेते कि आखि दृश्या लोक भाबुचंते से अनुसार से माने एक्सपोजर तांकर आसीबोनी बा साधारण जनतांक प्रति तांकर सीधा सळग भाबे जदि आमे आलोचना करबा से जायकि सेठी फोकस करि परिबे नाही मु फेरबी आपन पाखु सीत खुंटी आपन पाखु आसी जदि आमे अर्थनीतिक कथा आसीबा ताले सबड बड कथा होची दीटा मेगा प्रोजेक्ट गुटे सेंटर रा जहा अछि मेक इन इंडिया एपडे ओडिसा भी मेक इन ओडिसा कहउछि प्राय लाख कोटी टंका रा जहा पूंजी निवेश रा जहा भी से माने कहउछन्ती प्रस्ताव दैछन्ती सबु प्रस्ताव अछि किछे मो भी होईछि तो 2018 रे जदि आमे स्पेसिफिकली प्रथमे शिल्पायन कथा कहबा आपन केमिति देखुछन्ती राज्य रो किछि गोटे सुनेली दिग आसीबो शिल्पायन रे समस्ते ভাবুথিবে যে নরেন্দ্র মোদী কুহন্তু নবীন পটনায়ক কুহন্তু যে মেক ইন ইন্ডিয়া মেক ইন ওড়িশা কথা কহিলে যে যাহা কহিলে সমস্ত ভাবু কেই ভাবিছিলা কি ভাবুছন্তি কি যে হঠাৎ এটা হিযিব এটা নির্বাচন গোটে প্রচার গোটে আশা কিন্তু এ যে মেক ইন ইন্ডিয়া সকসেস হয়নি কিংবা মেক ইন ওড়িশা সকসেস যে সমালোচনা করছন্তি কিন্তু সেটা আশা করিয়া কথা নুহে এতে কিন্তু সেমানে গোটে গোটে পজিটিভ জিনিস কহুথিলে কিন্তু যেকোনসি প্রজেক্ট আরম্ভ হুয়ে সাময়িক ভাবে বিভিন্ন সমস্যা আসে কোপরেশন মিলে না ইয়ে না আমার যে ব্যবস্থা আছে ব্যবস্থাপনা সামিল করে না কিন্তু মোর আশা 2018 মেক ইন ইন্ডিয়া মেক ইন ওড়িশা পূর্ব বর্ষ অপেক্ষা ভালো ফল করব কারণ যেহেতু 2019 ইলেকশন আসুচি উভয় দল উভয় মানে মানে সেন্টার কুহতু স্টেট কুহতু এমন লাগি পড়বে কিপর সকসেস করা লাগি পড়বে তেমন যে নিরাশ হওয়ার কথা নুহে আশা বাঁধা কথা যে মেক ইন ইন্ডিয়া মেক ইন ওড়িশা সকসেস করে কিন্তু ওড়িশা কথা স্পেসিফিকালি কে যাচ্ছি ওড়িশার যে এমএসও সাইন হয়েছি বড় বড় ইন্ডস্ট্রি ওড়িশার সেই বড় ইন্ডস্ট্রি হওয়ার ডিফিকল্ট তারপরে দেখলে বড় বড় ইন্ডস্ট্রি পোস্ত গলা কি মিতল আসিলা কি আসিলানি এই যে বড় বড় ইন্ডস্ট্রি মানে বম্বে গলে বাঙ্গালোর গলে এটি বি গলে সেটা সকসেস হওয়ার আশা কম এমানকর প্রকৃত কথা যদি ওড়িশা কু ইন্ডাস্ট্রি সকসেস করে চাহান্তি তাহলে আগ্রো বেস ইন্ডাস্ট্রি হওয়া উচিত ছোট ছোট ইন্ডাস্ট্রি আছে আপন দেখুন স্টিল মার্কেট বি এবে ভালো নাই ভালো নাই ইয়ে খালি বড় বড় কথা উপজন করলে আমার যদি সকসেস হবো যেত আগ্রো বেস কিন্তু কপা হচ্ছে আমার উষ্ণ ওড়িশার যদি কপা ভিত্তিক সুতাকল লুগাকল করবে তার লোক বেশি এমপ্লয়মেন্ট পাইবে লোক মধ্যে মানে কপার মধ্যে বেশি চাষী বেশি দর পাইব সকসেস হব আপন ধরুন যে টমাটো ফমাটো যে 2 টাকা 3 টাকা 8 টাকা হয়ে গেল তার যদি প্রসেসিং ইন্ডাস্ট্রি হতা তাহলে সকসেস হতা তারপরে আউট হল বড় কথা হল আমার যে টুরিজম ইন্ডাস্ট্রি টুরিজম ইন্ডাস্ট্রি যদি আমি যদি কাম করতে তাহলে ওড়িশা অচিরে দারিদ্র মুক্তি পাঁতা কৃষিভিত্তিক টুরিজম ইন্ডাস্ট্রি আপনার কেরল কোণ অছে কেরল প্রথমে যে হ্যুমান যে স্কিলটা এক্সপোর্ট করতে বর্তমানে হোল ইন্ডিয়া বন্ধ হয়ে তাঁর কমিগাল সে তাঁর রিসোর্স কাহি কিন্তু টুরিজম ইন্ডস্ট্রি এত ডেভেলপমেন্ট করছেন যে বহুত এমপ্লয়মেন্ট পাচ্ছেন তেমন যদি 2018 আপনার কিছু আশা দেখুছেন টুরিজম ক্ষেত্রে কুহতু আগ্রো ইন্ডস্ট্রি কথা কুহতু কিছু যেহেতু নির্বাচন দেখুন যেহেতু নির্বাচন আসুচি ক্রিটিসিজম আরম্ভ হলানি সেন্টার মধ্য যে কেন্দ্র সরকার বিজেপি সরকার যেমন ওড়িশা কিংবা পশ্চিমবঙ্গ এইসব অধিকার করার চেষ্টা করছেন তেমন সে নিশ্চয় নিশ্চয় ধ্যান দেবে ধ্যান দিয়ে কিছু কিছু প্রোজেক্ট নিশ্চয় এটি করা চাহিবে তাকে দেখি ভয় করে ওড়িশা গভর্নমেন্ট কিংবা বিজেপি সরকার মধ্যে চেষ্টা করিও কম্পিট করে দেখুন আপনার গোটে ইনগ্রেশন আজ হচ্ছে সে সাধারণ জনতা গোটে ভালো ভালো জিনিস কম্পিটিশন আরম্ভ হয়েছে ডিসকশন আরম্ভ হয়েছে আমি আশা করা যে আপনার যদি টোটাল প্রোগ্রেস হবনি কিন্তু কিছু প্রোগ্রেস হলে আমি আশা করা 2018 ফেরবি আপনার পাখুক আমার সহ অনেক সোনিকা 2018 আসুচি কিন্তু 2017 আপনার ইন্টারন্যাশনাল প্ল্যাটফর্মে
मॉडलिंग कले भल सफलता ही पाइले देश को प्रतिनिधित्व कले 2018 कौन प्लान अछि थैंक यू सो मच फर्स्ट ऑफ ऑल नमस्कार एंड समस्त को अ वेरी हैप्पी न्यू ईयर इन एडवांस मु आशा करबी 2018 आपन समस्त को पई बहुत खुशी हेल्थ एंड वेल्थ नी कि नासु एंड 2017 बस आउ किछि फ्यू आवर्स भितरे 2017 इन अ सॉरी जीव 2018 स्टार्ट होबो सो हाउ मु 2017 रे एशिया पैसिफिक रे मिस इंडिया एशिया पैसिफिक क्राउन हेतिली देन मु गली फिलीपींस रे रिप्रेजेंट करली मो कंट्री को बहुत प्राउडली रिप्रेजेंट करली एंड मु फर्स्ट गोटे ओडिया झी जो एशिया पैसिफिक प्लेटफॉर्म रे पूरा कंट्री को रिप्रेजेंट करली सेटा तो मते बहुत भल लागिला एंड मोर 2018 रे आउरी बहुत किछि नुआ प्रोजेक्ट्स आसची माने ता भितरे मूवीज भी अछि एंड मु मिस यूनिवर्स पई भी प्रिपेयर होची तो मु एबे मिस यूनिवर्स पई अ प्लस मिस यूनिवर्स शुभेच्छा रही आप भल कर गोटे बड़ प्रश्न हूँ 2017 टफ थी आप काफी स्ट्रगल करते विभिन्न परिश्रम भी करते कमी मोटामोटी 2017 2017 मो भल थी एंड बहुत भल थी कहीं 2017 बहुत बड़ गोटे अचीवमेंट है जोटा कि मिस इंडिया एशिया पैसिफिक तो 2017 मो भल थी एंड हार्ड वर्क कथा हार्ड वर्क टा मु खाली कहबी 2017 मतलब बेसी मेहनत करने पड़ला मेहनत गोटे एमती जिनस जोटा कि आम किसी चाहूचु गोटे जिनस हासिल करने तो अफकोर्स मेहनत इज वेरी इंपोर्टेंट तो हार्ड वर्क नक जिन आस मॉडलिंग फिल्ड रे अच्छे सिंस 2014 तो मो स्ट्रगल सेते वडो टू स्टार्ट हे तिले एंती किछ नै जे 2017 रे मो स्टार्ट करली ने ठीक जते बेले आपण इंटरनेशनल प्लेटफार्म रे चले सेते बेले का को मिस करथिले 2017 ऑफ कोर्स मो मिस करथिले मो पेरेंट्स को काइना मो जो माने मो पाखरे बे से माने नाहंती से एक्सपायर करी छेंदी लाइक मो सबटु अधिक ता को मिस करली काइना ए सक्सेस त मो एबे जहा पाई छी एटा त जस्ट मो स्टार्टिंग पॉइंट मो कहबे एबे मो कहबे नी कि मो सक्सेसफुल हे ही छी कि मो सेमते बिराट बड किछ हे ही छी एटा जस्ट मो स्टार्ट करली मो करियर एबे जे स्टार्ट हेला इटु बट स्टिल देन मो जो इंटरनेशनल प्लेटफार्म को गली सेडी जाय कि मो कंट्री को रिप्रेजेंट करली सेडी मो दीदीटा सबटाइटल विन करली तो से जिसटा मो जदि पेरेंट्स थांते हुए तो से अछि बहुत खुशी हे थांदे सेटा देखि कि ना मो जानि छी से जोठी भी अछन्दि मते स्टिल से देखि परछन्दि खुशी होथिबे बट फिजिकली जदि से मो पाखरे थांते तो सेटा मते बेसी भल लागि थांदा तो 2017 रे मो एजेंसटा बेसी मिस करली मो जतल गोटे इंटरनेशनल प्लेटफार्म रे गली एंड दैट टू बी मो पेरेंट्स नहांदि से जिनसटा देखिबे 2017 रे जो इंटरनेशनल प्लेटफार्म ता आपनकर पड़ी छि 2018 रे सेटा आगु को बडु हम आशा करबा शिक्त आचार्य आपन पाखु आसीबी जेंति सबले गोटे थाय ओडिसा को जो प्राकृतिक दुर्विपाक दैव दुर्विपाक जेंति बात्या हौ मरुडी हौ वर्षा हौ एई कथा सबले आसे सब लोकनकर भी ए विषय जानिबार विशेष आग्रह थाय तो 2018 रे सेमति किछि ओडिसा पई सेमति किछि विपद नाही त प्राकृतिक दुर्विपाक जे केवल ओडिसा रे हुए से कथा बद्ध नुहे गोटे जिनस हूँ प्राकृतिक विभाग जिते बड़े पाग घनीभूत हुए गोटे समस्या आसे प्राकृतिक दृष्टिकोण से आंध्र ओडिसा पश्चिम बंग तीन टा देश राज्य तार प्रभाव पड़े एटा गोटे कथा अच्छे कि आम एथरक कृषि क्षेत्र पाणीपाग कथा जब आलोचना करवा तरह मौसुमी वायुर प्रायतः ये आगमन ठीक ए बर्ष र एटा सबटु बड ठीक रहइब तेणु कृषिजात क्षेत्र में जेतिक परिमाण रे आमे गत दिन मानक असुविधा भोगी अनियमित वर्षा हेची से कथा को लेकिन 2018 वर्ष प्रायत तार मानने ओल्टा फल आसीब आम पॉजिटिव एंगल देखा यहाँ बहुत बड़ कथा जोटा कि भारत क्षेत्र में मानने जातक क्षेत्र में आम जहाँ को आम आलोचना करे 47 मसीह अगस्ट मस 15 रात 12 जो जातक हो से अनुसार प्रायत सब फल आम गत दिन मानक राष्ट्र फल गणना तेणु ए वर्ष परतटा आम कष्ट तेणु अनियमित वर्षार मन सुजोग ना तेणु कृषिजात क्षेत्र जहाँकि भारत देशर मानदंड से वर्ष ठीक पाइबा मरुड़ी आशंका ना आउ गोटे कथा रोचे कि ये गोटे बजार दर कथा कहि कृषिजात पनीपरिया ह्रास रार दरटा बजार कथा कहे कि डीजेल पेट्रोल कथा सब अर्थनैतिक क्षेत्र में आसूस अर्थनैतिक कथा यहाँ मेन गोल्ड एंड पेट्रोलियम प्रोडक्ट पेट्रोलियम प्रोडक्ट टाइम जी कष्ट भोगीचे कि 72 टंका 75 टंका पेट्रोल होती गैस 700 टंका केन्द्र सरकार से सुधार आनी पारे नहीं, नहीं। से भी बहुत दुखर कथा 2018 वर्ष पाई अर्थनीतिक क्षेत्र में
ଆମେ ସେଇଟା ବେଶୀ କଷ୍ଟ ପାଇବା। ଏବଂ ଯଦି ଓଡ଼ିଶା କ୍ଷେତ୍ରରେ ଦେଖିବା, ଓଡ଼ିଶାରେ ଗୋଟେ ଆସୁଛି କି ଜୁନ ମାସ 17 ତାରିଖରୁ ଆଉ ଗୋଟେ ଅଛି ଜୁଲାଇ ମାସ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଗୋଟେ ପ୍ରୋବ୍ଲେମ୍ ରହୁଛି ପାଗରେ ଅନିୟମିତତା, ଯେଉଁ ସମୟରେ ପ୍ରାୟତଃ ଆମର ଧାନ ଫସଲଟା କ୍ଷେତରେ ଥାଏ ସେଇ ସମୟରେ, ସେଇଟା ଗୋଟେ ରହୁଛି ଆମର ଅତିବୃଷ୍ଟି ଯୋଗୁଁ ଗୋଟେ ଆସୁଛି, ତାକୁ ଆଶା କରା ଫସଲ କ୍ଷତି କ୍ଷତି ହେବାର ସମ୍ଭାବନା ଅଳ୍ପ କିଛି ରହୁଛି, ଯେଉଁଟାକି ସେଇଟା ଉତ୍ତର ପୂର୍ବ ଅଞ୍ଚଳରେ ବିଶେଷ ପରିମାଣରେ ପଡ଼ିବ। କିନ୍ତୁ ଏଇଟା ଆଉ ଗୋଟେ କଥା କହିବା, ଯେହେତୁ ଆମର ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ନିୟନ୍ତ୍ରକ, ତାଙ୍କ ଜାତକ ଅନୁସାରେ ପ୍ରାୟତଃ ଆମେ ଓଭରକମ୍ କରିଯିବା ସମସ୍ୟା ଗୁଡ଼ାକ, ସେଥିପାଇଁ କି ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ଆମେ କୃଷି କ୍ଷେତ୍ରକୁ ଦେଇପାରିଛୁ। କିନ୍ତୁ ଏଠି ଗୋଟେ କଥା ଆଲୋଚନା ହେଇଥିଲା, ଖଣି ବିଷୟରେ ଆଲୋଚନା ହେଇଥିଲା, ଖଣି କଥା ଯଦି କହିବା ଆମେ, ସେଇଟା ମଧ୍ୟ ନିୟନ୍ତ୍ରଣ କରୁଛି, ଓଡ଼ିଶାରେ ବହୁତ ଖଣି ଅଛି, ସେ ଖଣି ଖାଦାନ ଉପରେ କେନ୍ଦ୍ର ସରକାର ରାଜ୍ୟ ସରକାର ଏକତ୍ର ମିଶିକି ବହୁତ ନିୟମ କାନୁନ ତିଆରି କରୁଛନ୍ତି। କିନ୍ତୁ 2018 ବର୍ଷର ପ୍ରାରମ୍ଭରେ ପ୍ରାୟତଃ ଖଣି କ୍ଷେତ୍ରରେ ଗୋଟେ ନୂଆ ନିୟମ ଗୋଟେ ଆସୁଛି, ଯେଉଁ ନୂଆ ନିୟମ ଅନୁସାରେ ସରକାର ବହୁତ ବେନିଫିଟ୍ ହେବେ, ଜେନେରାଲ ପିପୁଲ୍ସ ପାଖରେ ତାର ଟ୍ୟାକ୍ସ ପହଞ୍ଚିବ, ତାର ବେନିଫିଟ୍ ପହଞ୍ଚିବ, ଏବଂ ଖଣି ମାଲିକମାନେ ଯେଉଁ ହିସାବରେ ଭାବିଛନ୍ତି କି ଆମେ ଓଭରକମ୍ କରିଯିବୁ ସମସ୍ୟା ଗୁଡ଼ାକ, ସେମିତି କିଛି ହେଇପାରିବ ନାହିଁ, କାରଣ ଖଣି ବହୁତ ଭଲ ପୋଜିସନରେ ଅଛି। ଶ୍ରୀକ୍ତ ଖୁଣ୍ଟି, ଆପଣ ପାଖରେ ଦରଦାମ ବୃଦ୍ଧି କଥା କହୁଛ, ଦରଦାମ ବୃଦ୍ଧି ବର୍ତ୍ତମାନ ଗୋଟେ ମେଜର ଆସ୍ପେକ୍ଟ ହେଇଛି, ଯେମିତି ଯଦି ଆମେ ଦେଖିବା ପିଆଜ କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, କିନ୍ତୁ ଦରଦାମ ନିୟନ୍ତ୍ରଣ ହେଇପାରୁନି। ଆପଣଙ୍କୁ ଲାଗୁଛି 2018 କିଛି ସେମିତି ଫଳ ଆସିବ? କାରଣ ଆମେ ତ ଏପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ୍ କରିନେ, ଆମେ ତ ଫସଲ ଅଧିକ ହେବା ପାଇଁ କିଛି ଉଦ୍ୟମ କରିନେ, ତ କଣ୍ଟ୍ରୋଲ ହେଇପାରିବ ଦରଦାମ? ଯେଉଁ ଦରଦାମ ଆପଣ ଦୁଇଟା କଥା, ଗୋଟେ ହେଉଛି ଅଧିକ ଦର କହୁଛନ୍ତି, ଗୋଟେ କମ୍ ଦର। ଅଧିକ ଦର ଯେମିତି କ୍ଷତିକାରକ, କମ୍ ଦର ଚାଷୀ ପକ୍ଷରେ କ୍ଷତିକାରକ। ଅଧିକ ଯେତେବେଳେ ଦର ହେଉଛି, ସେ ଚାଷୀ ଲାଭ କରୁନି, ଲାଭ କରୁଛନ୍ତି ବେପାରୀମାନେ, କିମ୍ବା ପ୍ରକୃତି ନଷ୍ଟ ହେଇଗଲା ତାଙ୍କ ମିଳିଲାନି। ତେଣୁ ଦରଦାମ ନିୟନ୍ତ୍ରଣ କରିବାକୁ ହେଲେ ଚାଷୀ ମଧ୍ୟ ତାର ଉପଯୁକ୍ତ ମୂଲ୍ୟ ପାଇବା ଉଚିତ। ଆପଣ 4 ଟଙ୍କା 2 ଟଙ୍କା 3 ଟଙ୍କାରେ ଚାହୁଁଛନ୍ତି, 50 ଟଙ୍କା କହୁଛନ୍ତି ପିଆଜ ଆଖି ଲୁହ ବୋଇଲା, ମୋତେ ଭାବିଲେ ଚାଷୀ ପାଉନି, କିନ୍ତୁ ଅନ୍ୟମାନେ ପାଉଛନ୍ତି, କିନ୍ତୁ 50 ଟଙ୍କା ଓଡ଼ିଶାରେ ପିଆଜ ଅମଳ ପାଇଁ ସୁବିଧା ଅଛି, ଆମ ଓଡ଼ିଶା ଚାଷୀ ପାଇଲା କି? ତେଣୁ 50 ଟଙ୍କା କି ଅଧିକ ଦରମା ନୁହଁ, ଅଧିକ ରେଟ୍ ନୁହଁ। 3 କେଜି ଗୋଟେ ପରିବାର ଆପଣ ଚଳୁଥିବେ, 3 କେଜିରୁ ବେଶୀ ପିଆଜ ସେ ଚାହୁଁନି, 150 ଟଙ୍କା ଦେଇପାରିବନି? ଦେଇପାରିବ। ଆମର ଗୋଟେ ମାନସିକ ହେଇଛି ଚାଷୀ ଜିନିଷ ଶସ୍ତାରେ ମିଳୁ, ତା ଅର୍ଥ ମୁଁ କହୁନି ଯେ ଚାଷୀ ପଇସାଟା ଅନୁମାନ ନିଅନ୍ତୁ। ଯଦି ଦରଦାର ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ଚାଷୀ ମଧ୍ୟ ଉପକୃତ ହେବା ଉଚିତ, ଖାଉଟି ଉପକୃତ ହେବା ଉଚିତ, ମଝି ଲୋକ ତାର କ'ଣ ମାର୍କେଟିଂ ସିଷ୍ଟମ, ଆପଣଙ୍କର ପ୍ରତି ପଞ୍ଚାୟତରେ ଗୋଡ଼ାଉନ ହେବା ଉଚିତ, ଶସ୍ୟ ସଂରକ୍ଷଣ ହେବା ଉଚିତ, ଯେଉଁଠି ଷ୍ଟ୍ରାଟେଜି ପଏଣ୍ଟ ରହିଛି କେଉଁଠି ଗୋଟେ କୋଲ୍ଡ ଷ୍ଟୋରେଜ୍, ନଟ୍ ପଞ୍ଚାୟତରେ କିମ୍ବା ପ୍ରତି ବ୍ଲକ୍ରେ ଗୋଟେ ଷ୍ଟ୍ରାଟେଜି ପଏଣ୍ଟରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ହେବା ଉଚିତ, ଯେ କି ଚାଷୀମାନେ ସେଠି ରଖିପାରିବେ ଆଉ ତା ଧୀରେ ଧୀରେ ବିକ୍ରି କରିପାରିବେ, ଆମେ ମଧ୍ୟ ଖାଉଟି ଠିକ୍ ସମୟରେ ପାଇପାରିବା। ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଦରକାର, ମାନେ ଏଣ୍ଟାୟାର ନେସନ୍ ଗୋଟେ ମାର୍କେଟିଂ ସିଷ୍ଟମ, ଯେଉଁ ମୋଦି କହିଥିଲେ ଆସିବା ପୂର୍ବରୁ ଏଣ୍ଟାୟାର ଭାରତଟାକୁ କେମିତି ଗୋଟେ ମାର୍କେଟିଂ ସିଷ୍ଟମ ଯୋଡ଼ିବା ଦରକାର। ତେଣୁ ମାର୍କେଟିଂ ସିଷ୍ଟମ ଇନଫ୍ରାଷ୍ଟ୍ରକ୍ଚର ନକଲେ ଦରଦାମ ଯେଉଁ ବଢ଼ିବ, ତାଦ୍ୱାରା ଖାଉଟି ଅଧିକା ପଇସା ଦେବ, କିନ୍ତୁ ଚାଷୀ କେବେ ଉପକୃତ ହେଉନି। ବଦଳିବ ନାହିଁ, ବର୍ତ୍ତମାନ ଦେଖନ୍ତୁ ଗୁଜରାଟ ଇଲେକ୍ସନର ପ୍ରଭାବ ପଡ଼ିବ, ଗୁଜରାଟ ଇଲେକ୍ସନ ଆପଣମାନେ ସମସ୍ତେ ଭାବୁଥିଲେ ଯେ GST ଯେଉଁ ଗଭର୍ନସିଂ ଟ୍ୟାକ୍ସ କହିଲେ, GST କହିଲେ ଆଗରେ ଡିମୋନିସନ କହିଲେ, କୋଉଠି ଏଇଟା ଆଫେକ୍ଟ କଲା ସହରକୁ ବେପାରୀଙ୍କି, କିନ୍ତୁ ବେପାରୀ ଯେଉଁ ସହରରେ ଯେଉଁ ପ୍ରଚାର ଚାଲିଲା କଂଗ୍ରେସର, ସେଇଠି ପଚାରିଲା ଯେଉଁ ରାହୁଲ ଗାନ୍ଧୀ କଲେ, ତାର ଇଫେକ୍ଟ ଜିରୋ। 26,000 ଆଭରେଜ ଭୋଟ ପାଇଁ ସହରରେ, କିନ୍ତୁ ହାରିଲେ କୋଉଠି, ଯେଉଁ ହାରିଲେ ମାନେ କମିଲା କୋଉଠି, ଗୁଜରାଟ। ତା କାରଣ ହେଉଛି ଚାଷୀମାନେ, ଚାଷୀମାନେ କ'ଣ ହେଲେ ନା ତାଙ୍କର କପା ଆଉ ଚିନାବାଦାମ, ଏଇ ଦୁଇଟା ଫସଲ ରେଟ୍ ବହୁତ ଏକ୍ସପୋର୍ଟ ହେଲାଣି, ବହୁତ ରେଟ୍ କମିଗଲା, ଚାଷୀମାନେ ମାନେ କମ୍ ଦର ପାଇଲେ, କ୍ଷତି କଲେ, ସେମାନେ ଭୋଟ ନେଗେଟିଭ ଭୋଟ ଦେଲେ, ନଟ୍ ପଜିଟିଭ ଭୋଟ ଦେଇନାହାନ୍ତି। ତାର ଅର୍ଥ କ'ଣ ହେଲା, ସେ ଯେଉଁ ଗୁଜରାଟ ଚାଷୀ ଭାରି କନସିୟସ, ସେ ଆମ ଚାଷୀ ଭଳିଆ ନୁହଁ, ଗୋଟେ ଇଜ୍ ନଟ୍ ୱେ ଅଫ୍ ଲାଇଫ୍, ସେ ଦେଖିଲା ମୁଁ ପଇସା ଖର୍ଚ୍ଚ କରିଛି ପାଇଲାନି, ତେଣୁ ସେ ତାର ଦେଲା, ତେଣୁ ସେ ଯେଉଁ ତାର ଭୟଟା, ତାର ଭୟଟା ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ପଡ଼ିଛି, ମୋଦି ସରକାର ଉପରେ ପଡ଼ିଛି। ଆପଣ ଦେଖିବେ, ମୁଁ ଆଜି ଫୋରକାଷ୍ଟ କରୁଛି, ଏଇ ବର୍ଷ ବଜେଟ୍ରେ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ବେଶୀ ସୁବିଧା ମୋଦି ସରକାର ଦେବେ, ତାକୁ ଚାହିଁକିରି ମଧ୍ୟ ବିଭିନ୍ନ ରାଜ୍ୟ ସରକାର ଦେବେ। ତେଣୁ ଆଶା କରାଯାଉଛି, ଯେହେତୁ ଭୋଟ ଆସୁଛି, କିଛି ଭଲ କରାଯିବ। ଶନିକା,
आपण पाखु आसिबे आपण गोटे मुवि करथिले 2017 रे करनथिले ता पूर्वर करथिले बाबांको उपरे थिला से तो बाबांको प्रादुर्भाव भी ए भितरे बहुत जण आसिले राम रहीमको कथा कोंतु वीरेंद्रको कथा कोंतु तो 2018 रे बाबांको कबळु मुक्ति मिलिबो ए आशा आपण करछन्थि ସେଟା ମୁଁ କେମିତି ଆପଣଙ୍କୁ କହିପାରିବି ସେଟା ଆକ୍ଚୁଆଲି ଲୋକଙ୍କ ମାଇଣ୍ଡସେଟ ଉପରେ ଡିପେଣ୍ଡ କରେ ସେଟା ମୋ ଉପରେ କିଛି ମାନେ ଇଏ ମୁଁ ସେଥିରେ କମିଟମେଣ୍ଟ ମାନେ ମୁଁ କିଛି କମେଣ୍ଟ କରିବାଟା ଠିକ ହବନି କିନ୍ତୁ ଭଣ୍ଡ ବାବା ମାନଙ୍କର ପ୍ରାଦୁର୍ଭାବ ବଢୁଛି ବୋଲି ଆପଣ ଏଇଟା ଫିଲ୍ କରୁଛନ୍ତି ଅଫକୋର୍ସ ସେଟା ବଢୁଛି ଆପଣ ନିଜେ ବି ଦେଖିଲେ ନ୍ୟୁଜରେ ଆହୁରି ଏନା ବାହାରିଲେ ଗୋଟେ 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 କରି ବାହାରିଲେ ତ ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଆପଣ ରିଲିଜିୟସ ଅଛନ୍ତି ସେଟା ଭଲ କଥା ବଟ୍ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ କୌଣସି ତା ଭଗବାନର ଯୋଉ କନେକ୍ସନ୍ସ ଯୋଉ ମାନେ ଅଛନ୍ତି ମାନେ ତା ମାନେ ନୁହେଁ ଯେ ସମସ୍ତେ ଏଇ ମାନେ ଦୁନିଆରେ ଯେତିକି ଅଛନ୍ତି ସମସ୍ତେ ଖରାପ ସମସ୍ତେ ଖରାପ ନୁହନ୍ତି ବଟ୍ ଯୋଉମାନେ ଫେକ୍ ଅଛନ୍ତି ତାଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ ତ ସେଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ ମାନେ ସବୁ କଥାରେ ଆଗ ମାନେ ଆଖି ବନ୍ଦ କରିକି ବିଶ୍ୱାସ ନ କରିକି ଆଗ ନିଜେ ଆପଣ ନିଜେ ଆଗ ଫିଲ୍ କରନ୍ତୁ ସେ ଲୋକ ଜେନୁଇନ୍ ନ କହନ୍ତି ଯଦି ଆପଣଙ୍କୁ ଜେନୁଇନ୍ ଲାଗୁଛି ତାହେଲେ ଇଟ୍ସ ଓକେ ଠିକ ଅଛି ସୋନିକା ଆମେ 2018 ରେ ଆପଣଙ୍କୁ ସିଲଭର ସ୍କ୍ରିନ୍ ରେ ଦେଖିବୁ ସ୍କ୍ରିନ୍ ରେ ଅଫକୋର୍ସ ଆପଣ ଦେଖୁଛନ୍ତି ଇଭେନ୍ ମୋ ଜାନୁଆରୀରେ ମୋର ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହବ ଓଡିଆ ମୁଭି ମୁଁ ଗୋଟେ କରୁଛି ଆଣ୍ଡ ତାର ଡିଟେଲ ମୁଁ ବହୁତ ଜଲ୍ଦି ଆପଣଙ୍କୁ ଏନ ରିଲିଜ କରିବି ଆଚ୍ଛା ଆଉ ବାହାରେ ହିନ୍ଦୀ ମୁଭି ପାଇଁ କିଛି ହିନ୍ଦୀ ମୁଭି ୟେସ୍ ହିନ୍ଦୀ ମୁଭି ପାଇଁ ମୋର ଅଫର ଅଲରେଡି ଆସିଛି ଆଣ୍ଡ ସେଇଟା ପାଇଁ ମତେ ଯିବା ପାଇଁ ପଡିବ ମୁମ୍ବାଇ ଆଣ୍ଡ ସେଇଠି ମତେ 6 ମାସ ରହିବା ପାଇଁ ପଡିବ ଯେହେତୁ ମୋର ଏନା କଣ୍ଟେଷ୍ଟ ଅଛି ଫେବୃଆରୀ ମାସରେ ମୋର ମିସ୍ ୟୁନିଭର୍ସ ଅଛି ପ୍ଲସ ଜାନୁଆରୀରେ ମୋର ଗୋଟେ ଓଡିଆ ମୁଭି କରିବାର ଅଛି ତ ସେ ପାଇଁ ମୁଁ ଏନା ମୁମ୍ବାଇକୁ ଡାଇଭର୍ଟ ହେବା ପାଇଁ ଚାହୁଁନି ବଟ୍ ମୋର ମିସ୍ ୟୁନିଭର୍ସ ସରିଲା ପରେ ଆଉ ମୋର ଏଇ ପ୍ରୋଜେକ୍ଟ ସରିଲା ପରେ ମୁଁ ତାପରେ ମୁମ୍ବାଇକୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଫେରିବା ଆଲୋଚନାକୁ ସୁକ୍ତ ଆଚାର୍ଯ୍ୟ ଆପଣ ପାଖକୁ ଆସିବି ଯଦି ଆମେ ଦେଖିବା ଓଡ଼ିଶାର ସାମଗ୍ରିକ ଭାବେ ଯଦି ଆମେ ଦେଖିବା ଯେମିତି ଆପଣ ଅର୍ଥନୀତି କଥା କହୁଥିଲେ ସାର୍ ବି ସେଥିରେ କିଛି ଭ୍ୟାଲ୍ୟୁ ଆଡ୍ କଲେ ଚାଷ ଚାଷୀଙ୍କ କଥା କୋଉ କ୍ଷେତ୍ରରେ ଗ୍ରୋଥ କରିବାର ସମ୍ଭାବନା ଅଛି 2018 ଯାହା ଜ୍ୟୋତିଷ ଶାସ୍ତ୍ର କହୁଛି ବିଭିନ୍ନ ସମସ୍ୟା ରହୁଛି ବିଭିନ୍ନ କ୍ଷେତ୍ରରେ ରହୁଛି ଯୋଉଟାକି ଆମେ ଦେଖୁଛେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବର୍ତ୍ତମାନ ଯେତିକି ଆକଳନ କରାଯାଇଛି ଆମର ମୁଖ୍ୟମନ୍ତ୍ରୀଙ୍କ ଜାତକରେ ଯେହେତୁ କେତୁ ଦଶାଟା ଚାଲିଛି ଆଉ ତା ସାଙ୍ଗରେ ଶୁକ୍ର ଚାଲିଛି ଏଠି ବି ମଧ୍ୟ ଆମର ମ୍ୟାଡ଼ାମ୍ ଅଛନ୍ତି ଯେମିତିକି ଏଣ୍ଟରଟେନମେଣ୍ଟ ସେକ୍ଟରଟା ମଧ୍ୟ ଏ ବର୍ଷ ବେଶୀ ଭଲ ଗ୍ରୋଥ୍ କରିବ ସବୁଠୁ ବେଶୀ ଭଲ ଗ୍ରୋଥ୍ କରିବ ଆଉ ଗୋଟେ କଥା ହେଉଛି କି ଆମର ଶିଳ୍ପାୟନ କଥା ମଧ୍ୟ ଆଲୋଚନା ବହୁତ ଅଟକେବି ଜଣେ କଲର ଅଛନ୍ତି ପତିତ ଅଛନ୍ତି ଭୁବନେଶ୍ୱରରୁ ଆପଣଙ୍କୁ ସ୍ୱାଗତ କରୁଛି କାହାକୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବେ ଆପଣ ଉତ୍ତର ପାଇପାରିବେ ସିଧାସଳଖ ପଚାରନ୍ତୁ ନମସ୍କାର ସିଦ୍ଧର ସାର୍ ଜୟ ଜଗନ୍ନାଥ ପଚାରନ୍ତୁ 2018 ଲୋକସଭା ନିର୍ବାଚନ ହବ ନା 19 ହବ 18 ହବ 2018 ହଁ ହବ ଓଡ଼ିଶା ବିଧାନସଭା ଓଡ଼ିଶା ବିଧାନସଭା ଏକତ୍ର ମିଶିକି ହବ ଏଇ 18 ହଁ ଆଉ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ନବୀନ ପଟ୍ଟନାୟକ ନା ଧର୍ମେନ୍ଦ୍ର ପ୍ରଧାନ ନାଇଁ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ହେବେ ଏଇଟା ଜ୍ୟୋତିଷ ଶାସ୍ତ୍ର ଯାହା କହୁଛି ସେ ତ ଆଚାର୍ଯ୍ୟ ଯାହା କହୁଛନ୍ତି ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି ଯାହା କହୁଛି ସେ ତାଙ୍କ ଗଣନା କରୁଛନ୍ତି ତ ରାଜନୀତିରେ କେତେବେଳେ କ'ଣ ହବ ଆଗକୁ କେତେବେଳେ ନିର୍ବାଚନ ହବ କ'ଣ ହବ ତା'ପରେ ସମସ୍ତଙ୍କ ନଜର ରହିବ ଆମେ ଫେରିବା ଆଲୋଚନାକୁ ଯେମିତି ସୁକ୍ତ ଆଚାର୍ଯ୍ୟ ଆପଣ କହୁଥିଲେ ସାମଗ୍ରିକ ବିକାଶ ସାମଗ୍ରିକ ବିକାଶ କ୍ଷେତ୍ରରେ ଯେତେବେଳେ ଆଲୋଚନା କରିବାକୁ ଯାଉଛେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ଜାତକଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଆମ ପାଇଁ ହେଇଯାଇଛି ସେଥିପାଇଁ କି ବର୍ତ୍ତମାନ ଦେଖିବା କି ତାଙ୍କର ଗ୍ରହ ସ୍ଥିତି ଅନୁସାରେ କେଉଁ ଗ୍ରହଟା ବେଶୀ ଏମ୍ଫାସିସ୍ କରୁଛି କି କେଉଁ କେଉଁ କ୍ଷେତ୍ରକୁ ଏଠିକି ଗୋଟେ କଥା ରହିଛି କି ଯାହା ଗତ ଦିନମାନଙ୍କରେ ଆମେ ଦେଖିଛେ କି ମାନେ କୃଷି ଉପରେ କୌଣସି ପ୍ରକାର ନୂଆ ନିୟମ କିଛି ଆସିପାରିନଥିଲା କିନ୍ତୁ 2018 ଆମର ଏଜୁକେସନ୍ ଯେଉଁଟା ଏଗ୍ରିକଲଚର ସେକ୍ଟରଟାରେ ଉପରେ ସେ ବହୁତ ବହୁତ ବଡ଼ ଏମ୍ଫାସିସ୍ ଦେଉଛନ୍ତି ସେଇଟାକୁ ନେଇକି ଆମେ ଯେଉଁ ଆଗାମୀ ଗ୍ରୀଷ୍ମକାଳୀନ ଅଧିବେଶନ ଆସୁଛି ସେହି ସମୟରେ ସେଇ ପ୍ୟାକେଜଟା ତାଙ୍କର ଘୋଷଣା ରହିବ ଏବଂ ସେଥିରେ ବହୁତ ପରିମାଣରେ ଡାଇରେକ୍ଟ ଟୁ ଡାଇରେକ୍ଟ କୃଷକମାନେ ବେନିଫିଟ୍ ହେବେ ଏବଂ ଏଥିରେ ଆଉ ଗୋଟିଏ କଥା ବି ଲାକୁନା ରହୁଛି କି ନୂଆ ଚାଷ ବିଷୟରେ କିଛି ଟେକ୍ନୋଲୋଜି ମଧ୍ୟ ଆଡ୍ କରାହେବ ଯେଉଁଥିରେ ବି ଓଡ଼ିଶାରୁ କିଛି ନୂଆ ଚାଷୀ ସେମାନେ ବାହାର ରାଜ୍ୟକୁ ଯାଇକି ତା'ର ଟ୍ରେନିଂ ନେଇକି ଆସିବେ ଏବଂ ଓଡ଼ିଶାରେ ସେଇଟା ଆପ୍ଲିକେବୁଲ୍ ହେବ ଯଦିଓ ସେଇଟା ଏତେ ପରିମାଣରେ ନୂଆ ଟେକ୍ନୋଲୋଜିଟା ଓଡ଼ିଶାରେ ମାନେ ବେନିଫିଟ୍ ହେବନି ତଥାପି କୃଷିକୁ ନେଇକି ଯେଉଁ କଥାଟାକୁ ଆମେ ଆଶା କରୁଛେ ତା'ଠୁ ଆହୁରି ବେଶୀ ଭଲ କଥା ଅଛି ତା'ପରେ ଆଉ ଗୋଟେ କଥା ରହୁଛି କି କ୍ରୀଡ଼ା କ୍ଷେତ୍ରରେ ଏ ବର୍ଷର ସବୁଠୁ ବହୁତ ବଡ଼ କଥା ହେଲା କି ଦୁଇ ଜଣ ଖଣ୍ଡେ କ୍ରୀଡ଼ାବିତ୍ ଯେଉଁମାନେ କ୍ରିକେଟିୟର୍ସ ସେମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ ଏଥର ଯୋଗ ଓଡ଼ିଶାରୁ ଯୋଗ ପରେ ଦେବାଶିଷ ଶିବସୁନ୍ଦରଙ୍କ ପରେ ଏଇଟା 2018 ପାଇଁକି ନୂଆ
ଆକଳନ ହେଇଛି। ଆପଣଙ୍କ ଆକଳନ ସତ ପ୍ରମାଣିତ ହେଉ ଆମେ ଗର୍ବିତ ହେବୁ। ଯାହା ବି ଆପଣ ଜାଣିଛନ୍ତି ପ୍ରମାଣିତ ଆମର ପ୍ରାୟ ହୁଏ, ଆଉ ଫେକ୍ କଥା ଆମେ କହୁନା। ସେଟା ବି ଶନି ପ୍ରଭାବିତ ଅଛନ୍ତି, ଶନି ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଷ୍ଟ୍ରଙ୍ଗ ପୋଜିସନ ଅଛି, ସେଥିପାଇଁ ସେ ଆମ ଓଡ଼ିଶାର ଝିଅ ଭାରତ ବର୍ଷ ଏବଂ ଇଣ୍ଟରନ୍ୟାସନାଲ ଲେବୁଲରେ ତାଙ୍କର ନାଁ କମେଇ ପାରିଛନ୍ତି, ଯାହାକି ଆମ ରାଜ୍ୟ ପାଇଁ କି ଗର୍ବ ଥିଲା। 18 ରେ ମଧ୍ୟ ତାଙ୍କର ଜାରି ରହିବ, ଏବଂ ସେ ଯୋଉ କହୁଛନ୍ତି କି ମିସ୍ ୟୁନିଭର୍ସ କଣ୍ଟେଷ୍ଟ କୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ ସକ୍ସେସ ହେଉଛନ୍ତି, ଏଇଟା ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ଓଡ଼ିଶା ପାଇଁ। ସେ ଆମ ପାଇଁ ମଧ୍ୟ ଗୋଟେ ମାନେ ମେନ୍ ବର୍ତ୍ତମାନ ଅଛନ୍ତି, ଗୋଟେ ଲୋକ ଗୋଟେ ସେକ୍ଟର ହେଡ୍ଟା ଅଛି ଆମ ସାଙ୍ଗରେ, ଏବଂ ତାକୁ ମଧ୍ୟ ଆହୁରି ଅଧିକ ସଫଳତା ବି। ଆଉ ଜଣେ କଲର୍ ଅଛନ୍ତି, ନୂଆପଡ଼ାରେ ଅଛନ୍ତି ସୋମନାଥ। ସୋମନାଥ, ଆପଣଙ୍କୁ ସ୍ୱାଗତ କରୁଛି, କଣ ପ୍ରଶ୍ନ ପଚାରିବା ପାଇଁ ଚାହିଁବେ? ସାର୍ ନମସ୍କାର। ହଁ କୁହନ୍ତୁ। ଆଜ୍ଞା, ଆମର ଯୋଉ ଆମର କଳାହାଣ୍ଡି ନୂଆପଡ଼ାଟା ମରୁଡ଼ି ପରିସ୍ଥିତି ଅଞ୍ଚଳ ଆଜ୍ଞା, କବଲ ମରୁଡ଼ିଟା, ତ ଏ ବର୍ଷ ନୂଆ ବର୍ଷରେ ଯେମିତି କିଛି ହବ, କଣ ୱେଦର କଣ୍ଡିସନ କେମିତି ରହିବ? ଠିକ ଅଛି, ଏ ବର୍ଷ ଯୋଉ ବାଗ ନିୟମିତ ରହିଛି, ନିୟମିତ ହେତୁ ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ବେଶୀ ପରିମାଣରେ ଆଫେକ୍ଟେଡ ରହୁଥିଲା, ସେଇ ଜିନିଷଟା ପ୍ରାୟତଃ ସୁଧାର ଆସିବ ବାଗରେ। ତେଣୁ ଯେଉଁ କଳାହାଣ୍ଡି ଜିଲ୍ଲା କଥା କହୁଛନ୍ତି, ସେଇଟା ପଶ୍ଚିମ ଓଡ଼ିଶା ଅନ୍ତର୍ଭୁକ୍ତ ଅଛି, ତେଣୁ ଆପଣମାନେ ଖୁସି ହୁଅନ୍ତୁ କି ଯାହା ଗତ ଦଶ ବର୍ଷ ଭିତରେ ଏତେ ପରିମାଣରେ ଆପଣ ଆମଦାନୀ କରିପାରିନଥିଲେ, 2018 ବର୍ଷର ଯେଉଁ କୃଷି ବଜାରରେ ଆପଣ ବହୁତ ଭଲରେ ଏ ବର୍ଷ ନିଶ୍ଚିତ ଭାବରେ ବେନିଫିସିଆରୀ ହେଇପାରିବେ। କୃଷି ବଜାର ସମ୍ପର୍କ ବି ଆଗକୁ ଆଲୋଚନା କରିବା ସହିତ ଖୁଣ୍ଟିଆଙ୍କ ସହିତ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆମ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ଆମର ବିଶେଷ ଉପସ୍ଥାପନା 18 ଅଙ୍କକୁ ଆପଣଙ୍କୁ ପୁଣିଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ, ଆଉ ଜଣେ କଲର ଅଛନ୍ତି ରାଜଜଙ୍କିଆରୁ ବିଭୁ। ବିଭୁ, ଆପଣଙ୍କୁ ସ୍ୱାଗତ, କଣ ପ୍ରଶ୍ନ ପଚାରିବା ପାଇଁ ଚାହିଁବେ? ଜୟ ଜଗନ୍ନାଥ ସାର, ମୁଁ କହିବା କଥା ହେଉଛି ବାରମ୍ବାର ପ୍ରାକୃତିକ ପେପର ଯିବ ଆପଣଙ୍କର, ଗୋଟେ ମିନିଟ ଆପଣଙ୍କର ଟୋନ୍ଟା କ୍ଲିୟର ହଉନି ଟିକେ, କ୍ଲିୟର କୁହନ୍ତୁ କୁହନ୍ତୁ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟ ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଉଛି, ବୁଝିଲୁ? ଆଚ୍ଛା ହଉ, ଠିକ ଅଛି, ସିଧା ସିଧା ପ୍ରଶ୍ନ ପଚାରୁଛି, 2018 କେବେଳେ କିଛି ହବ କି ଯାହାଦ୍ୱାରା ପ୍ରଭାବିତ ହବ ଓଡ଼ିଶା? ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ଯୋଉ କଥା କହୁଛନ୍ତି, ଆମର ଏ ବିଷୟରେ ଆଲୋଚନା ବି ସରିଲାଣି, ଯୋଉଟାକି ଆମେ ଜୁଲାଇରୁ ସେପ୍ଟେମ୍ବର ମାସ ଭିତରେ ଗୋଟେ ପ୍ରୋବ୍ଲେମ ଅଛି, ଯୋଉଟାକି ରାଜ୍ୟରେ ଆକସ୍ମିକ ଭାବେ ପ୍ରବଳ ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ସୂଚନା ରହୁଛି, ସେଥିରେ ଗୋଟେ ଯାନବାହନ ଜନିତ ଦୁର୍ଘଟଣା ମଧ୍ୟ ରହିଛି, ବଡ଼ ଧରଣର, ହଁ ସେଇଟା ଅଛି। ଆଉ ଗୋଟେ ସାମୁଦ୍ରିକ ଝଡ଼ ହେତୁ ଉତ୍ତର ପୂର୍ବ ଦକ୍ଷିଣ ଦିଗରେ ଟିକେ ସମସ୍ୟା ମଧ୍ୟ ହବ ଓଡ଼ିଶାର, ସେଟାକୁ ନେଇକି ଏତେ ପରିମାଣରେ ଯଦିଓ ଆର୍ଥିକ ସ୍ଥିତି ବା ଦେଶ ରାଜ୍ୟର ମେରୁଦଣ୍ଡ ଉପରେ ପ୍ରଭାବ ପଡ଼ିବନି, ତଥାପି ଜନସମାଜ ଉପରେ ବା ଜନବସତି ଉପରେ ତାର ପ୍ରଭାବଟା ରହିବ, ଏବଂ ଆତଙ୍କ ସୃଷ୍ଟି କରିବ, କ୍ଷୟକ୍ଷତିର ପ୍ରଭାବ କମ୍ ରହିବ, କିନ୍ତୁ ଭୟଙ୍କର ବାତାବରଣଟା ଆମକୁ ବହୁତ କ୍ଷତି କରିବ, ଯାହାକୁ ନେଇକି ଆମେ ଗତରେ 99 ସୁପର ସାଇକ୍ଲୋନରେ ଯେତିକି କଷ୍ଟ ହେଇଥିଲା ସେଇ ଭୟକୁ ଏମାନେ ଭୁଲି ପାରିନାହାନ୍ତି ଓଡ଼ିଶାବାସୀ, ସେଇ ଟାଇପ୍ର ଗୋଟେ ଆତଙ୍କ ସୃଷ୍ଟି ହେବ, କିନ୍ତୁ ରାଜ୍ୟ ପାଇଁ ସେମିତି କ୍ଷତି ନାହିଁ। ନିହାତି ଶୀତଖୁଣ୍ଟି, ଆପଣଙ୍କ ପାଖକୁ ଆସିଲି, ଯେମିତି ଆମେ ଚାଷ ଚାଷୀଙ୍କ କଥା କହୁଥିଲେ, ଯଦି ବର୍ତ୍ତମାନ ଓଡ଼ିଶାର ଚାଷୀଙ୍କ କଥା କହିବା, ଆତ୍ମହତ୍ୟା ସଂଖ୍ୟା ବଢ଼ୁଛି, ବିଭିନ୍ନ ଜାଗାରେ ଚାଷୀ ଅଭାବ, ଫସଲ ହାନି ଏବଂ ଋଣ ଭାର ଯୋଗୁଁ ଆତ୍ମହତ୍ୟା କରୁଥିବା କଥା କୁହାଯାଉଛି, ଆଉ ଗୋଟେ ଋଣ ଭାରର ଡିମାଣ୍ଡ ବି ଆସୁଛି। ତ 2018 ଆପଣ ଯେମିତି କହୁଥିଲେ, ଯେହେତୁ ଗୁଜରାଟରେ ଗ୍ରାମାଞ୍ଚଳରେ ଭୋଟ ଦେଇନାହାନ୍ତି ବିଜେପିକୁ, ତ କେନ୍ଦ୍ର ସରକାର କିଛି ସେମିତି କିଛି ବଡ଼ ସ୍କିମ୍ ବି ଘୋଷଣା କରିପାରନ୍ତି, କିଛି ପ୍ୟାକେଜ୍ ବି ଘୋଷଣା କରିପାରନ୍ତି, ତ ରାଜ୍ୟରେ ଯେଉଁ ଚାଷୀ ଅଛନ୍ତି ତାଙ୍କ ସ୍ଥିତିରେ 2018 କିଛି ସୁଧାର ଆସିବ? କାରଣ ଗୋଟେ ପଟେ ରାଜ୍ୟ ସରକାର କୃଷି କର୍ମଣ ଆୱାର୍ଡ କଥା କହୁଛନ୍ତି, ତାଙ୍କର ଇନକମ୍ ଡବଲ୍ ହେଇଛି ବୋଲି ବି ଦାବି କରୁଛନ୍ତି। ଶୁଣନ୍ତୁ, ବର୍ତ୍ତମାନ ଆପଣ ଯଦି ପ୍ରାକୃତିକ ବିପର୍ଯ୍ୟୟ ତ କାହା ହାତ ନାହିଁ କହିବନି ଯାହା କହିଲେ, କିନ୍ତୁ ଓଡ଼ିଶାରେ ଦେଖନ୍ତୁ ବର୍ତ୍ତମାନ ଯେମିତି ଚାଷୀ ଆନ୍ଦୋଳନ ଆରମ୍ଭ ହେଲାଣି, ନବନିର୍ମାଣ କୃଷକ ସଂଗଠନ ଯିଏ ଆରମ୍ଭ କରିଛି, ମୁଁ କହୁଛି, ତାପରେ ସେ ସର୍ବଭାରତୀୟ ଲେଭେଲରେ ମଧ୍ୟ ଦିଲ୍ଲୀରେ ମିଟିଂ କଲେ, ଆପଣଙ୍କର ଆସିଲେ କିଏ ନା ଆନାହାଜାରେ ଆସିଲେ, ତେଣୁ ଗୋଟେ ଆନ୍ଦୋଳନ ପଶ୍ଚିମ ଓଡ଼ିଶାର ଚାଷୀ ସଂଗଠନ ଆନ୍ଦୋଳନ ଆରମ୍ଭ କଲି, ଗୋଟେ କନସିୟସନେସ୍ ଚାଷୀ ଭିତରେ ଆସିଲାଣି, ତେଣୁ ଯେଉଁ ଗୁଜରାଟ ଭୋଟର ଯେଉଁ ପ୍ରଭାବଟା, ତାପରେ ପଞ୍ଚାୟତ ପ୍ରଭାବଟା ଯୋଗୁଁ
चासी पे ये सरकार निश्चित भाव में जदि गोटे परमानेंट सॉल्यूशन पे चासी पे प्राण कांदुनी भोट आशा रे माने किछि अधिका करे आशा करा जु मु आशा करबी ये जो पेंशन कथा दाबी होउची किछिटा हबली मोर गोटे आशा रहउची तार गोटे हिसाब मधम गवर्नमेंट बेसी पैसा खर्च होनी किछि टंका पेंशन दबार ओडिसा गवर्नमेंट करि पारे मोर आशा रहउची मने नॉट टू हेल्प द फार्मर्स बट भोट बैंक बढ़िया पे एही सुविधा रे मने केंद्र सरकार मध्य कि चासी पे किछि नुवा नुवा कथा व्यवस्था करिवो कृषि ऋण छाड कथा जेम डिमांड करै कृषि ऋण छाड हेले जे चासी रो कि उन्नति हो तार एक्सपीरियंस नहीं किंतु जो आर्थिक स्थिति ओडिसा गवर्नमेंट रो कृषि ऋण छाड करिया बहुत डिफिकल्ट तंग भर हबो जदि हबो तार से बहुत ऋण करिया तंग पड़िबो तने कृषि ऋण छाड गोटे किछि गोटे किछि मात्र कहि परंती जहा कि बेसी पैसा खर्च माने बेसी पैसा राज्य तहबुल जीवन नै तने चासी को पई 2018 मसिया रे माने देखिया पई केन्द्र सरकार हूँ कि राज्य सरकार हूँ कि अधिक काम कर मोर बहुत आशा अच्छे जेहेतु 2019 इलेक्शन आसूची तेनालीर जे परमानेंट सल्यूशन करदे से आशा मोर ना कहीं 18 वर्ष करना एवं कौन करेंगे किसी करना आज कृषि बजेट हूँ से बजेट जो 14,000 कोटी टाँग खर्च कर देखिए 7,000 कोटी टाँग खाली इरीगेशन कि इरीगेशन तलू तलू जा महादीप जो महादी आंदोलन चली खाली खाली देखा मैंने चाषी समाधान पाने देखें जमीन होती खाली कंपटीशन चली छी खाली लोक बुआ बोलु छथि तेनु किंतु जेहेतु इलेक्शन इयर आसुछि तेनु किछिटा उभय केंद्र सरकार राज्य सरकार चासी को पाई किछिटा करियै बोली मोर आशा कराउछि जेहेतु जो आंदोलन दाना धरुछि ठीके भय लोक हरानी आ गुजरात इलेक्शन टा आखी फिटि दे समस्तकर सब पोलिटिकल पार्टी सोनिक आपन बाबू आसीबे आपन सोशल वर्क रे भी इन्वॉल्व आपन सामाजिक विभिन्न सेवा भी करंति लोकंकर तो 2017 रे इंती को घटना थिला जोटा कि आपन को व्यथित करथिला आपन चाहिबेन जे 2018 रे तार फिट हो एमती किसी घटना सोशल सेक्टर रे हो सामाजिक स्तर रे विभिन्न राजनीतिक स्तर रे एमती किसी घटना जोटा कि गोटे एक्सपीरियंस अछि 2017 रो लाइक मो गोटे ओल्ड एज होम को जाईथिली मो से ओल्ड एज होम रो ना नेबिनी बट मते तारो माने सेटिकर एटमॉस्फेयर ता मते टिके खराब लागिला कइना मो सेटी जाईथिली मो होली सेलिब्रेट करय पय जाईथिली से ओल्ड एज होम रे कहीं ना मुझे सब मानते जब मो पेरेंट्स जब मो पेरेंट्स मो पाखे नहांती लाइक मो मम्मी पापा एक्सपायर करिया परठ मुझे भी किसी फेस्टिवल अमर थाए लाइक दिवाली हो कि होली हो कि जहाँ भी मुझे सब लाइक मुझे चेष्टा करे से जिनस गुरा सेलिब्रेट करने नीडी पीपल मान संगे कहीं भी इच्छा अच्छी भी स्वप्न अच्छी से सब फेस्टिवल पाड़ापी बट ड्यू टू सम इश्यूज ड्यू टू सम पर्सनल प्रॉब्लम से करिपारंथनी सेलिब्रेट तो मुझे सांगे जाए सेलिब्रेट करने तो मुझे होली जाइली सेलिब्रेट करने गोटे ओल्ड एज होम रे कहीं से भी बहुत एमती माँ बापा अच्छा जहाँ मैंने छुआ थी भी पाखे से रखी पार ना से माँ बापा एंड से ओल्ड एज होम रखी दूसरी तो मुझे हिसाब से जाइली मतलब लगेगा जमीनों किसी आशीर्वाद पाइले हुए तो मो माँ बापा ब्लेसींग मो पाखे अच्छी मतलब से फिल हम तो मुझे जाती गोटे ओल्ड एज होम लाइक मु फ्रूट्स नहीं कि बहुत किसी एमती बिस्किट विस्किट एमती स्नाक्स से लंच मुझे अर्गानाइज करी एंड प्लस न्यू ड्रेसेस मानने न्यू साड़ी आउ मेल मानी न्यू ड्रेस नहीं कि जाती तो सेठी जे केयर टेकर जने थे सी जने लेडीज फिर तांको बिहेवियर मु देखिली गोटे माने बूढ़ी लोकों ऊपर तांको बिहेवियर टा एते रूड थिला कहीं सी गोटे ऑरेंज खाई दे थिले एंड दैट टू बी से फ्रूट्स टा मु नेकी जाई थिली तांको पई ही नेकी जाई थिली से माने ही खाइबे तांको पई ही नेकी जाई थिली बट तांको बिहेवियर टा एते रूड थिला से माने खाउ थिले से बूढ़ी लोक टा खाउ थिला तांको छोड़े ही नेले एंड दैट टू बी तांको एते खराब वे रे बिहेव करले तांको माने कहले तमे एना खाइबो तमरो एना देह खराब हेले किए बुझीबो मु तमरो माने तमे वोमिटिंग करले किए करले मु से गुरा सफा करि परि माने एमती माने इंसल्टिंग वेरे तांको कथा हेले से बुढी लोक सेठी कांदिले मो आगे रे एंड मते से जिंसोटा माने एत्ते खराब लागिला मते फील हेला मु माने मते लागिला ए माने एठी एमती केमती रहउ छंदी एंड तांको छुआ माने जो माने भी तांको छाडी दे कि नै एठी जाउ छंदी से माने स्थल रे गुटे परिवर्तन आवश्यकता से माने टिके माने पचरि भी नै दि जे तांको मां बापा सेठी को पोजीशन रे स्टूडियो खोलिया भुवनेश्वर जोटा कि ना एंड जोड़ा बहुत टैलेंटेड झील मैंने जो मान को बाहर को जी पड़ी कोर्स एंड बाहर रही
ପର୍ଯ୍ୟା ଯାଙ୍କୁ ମାନେ ସୋର୍ସ ମାନେ ସେଇଠି କିଛି ମିଳିଯାଉଛି ତ ସେମାନେ ସେଇଠି ହିଁ ରହିଯାଉଛନ୍ତି ଆଉ କିଏ ଓଡ଼ିଶାକୁ ବ୍ୟାକ୍ କରୁନାହାନ୍ତି ତ ମୁଁ ଚାହୁଁଛି ଓଡ଼ିଶାରେ ସେମିତି ଗୋଟେ ଭଲ ଟ୍ରେନିଂ ଷ୍ଟୁଡିଓ ଥିଲେ ତାହେଲେ କ'ଣ ଓଡ଼ିଶାର ଝିଅ ବାହାରିବେ ଓଡ଼ିଶା ତାପରେ ବହୁତ ଝିଅ ଗୁଡା ଆସିବେ ଏକ୍ଜାକ୍ଟଲି ମୋର ଗୋଟେ ଟ୍ରେନିଂ ଷ୍ଟୁଡିଓ ଖୋଲିବାର ଅଛି ପ୍ଲସ୍ ମୁଁ ଗୋଟେ ଆଶା ରଖିଛି ମୁଁ ଗୋଟେ ଓଲ୍ଡ ଏଜ୍ ହୋମ୍ଟା ଖୋଲିବି ମାନେ ଯୋଉଠି ମାନେ ଯୋଉ ପେରେଣ୍ଟସ୍ ମାନେ ଆସିବେ ଏଠି ରହିବା ପାଇଁ ସେମାନେ ଏମିତି ଟର୍ଚର ହେଇକିନା ରହିବେ ବହୁତ ଭଲ ଚିନ୍ତାଧାରା ଆଗକୁ ବି ଏ ସମୟରେ ଆଲୋଚନା କରିବା ଆଉ ଜଣେ କଲର ଅଛନ୍ତି ରାନୁ ଅଛନ୍ତି ରାନୁ ଆପଣଙ୍କୁ ସ୍ୱାଗତ କରୁଛି କାହାକୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବେ ସିଧା ସାଧା ପଚାରି ପାରିବେ ଆପଣ ଆଜ୍ଞା ସାର୍ ନମସ୍କାର ନମସ୍କାର କୁହନ୍ତୁ ମୁଁ କହୁଥିଲି ସାର୍ ଯେ ମାନେ 2018 ମାନେ ଧାନ ରେଟ୍ କଣ କେମିତି ରହିବ ଚାଷୀ ତ ବହୁତ ମାନେ ଆତ୍ମହତ୍ୟା କରୁଛନ୍ତି ନା ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆପଣ ପଚାରୁଛନ୍ତି ନିହାତି ମୁଁ ଏ ସମ୍ପର୍କରେ ଆଲୋଚନା କରିବି ସୁକ୍ତ ଖୁଣ୍ଟିଆ ଆମ ସହିତ ଅଛନ୍ତି ସାର୍ ଯେମିତି ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଯାହା ବି ଯେତେବେଳେ ବି କେନ୍ଦ୍ର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯାହା ବି ଦେଢ଼ ଗୁଣା କରିବେ ଇନପୁଟ୍ ସବସିଡ଼ି ସହିତ 50% ପ୍ରଫିଟ୍ର ମୋଦି ବି ନିଜେ ତାଙ୍କ ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ଦେଇଥିଲେ ଏବେ ସର୍ବଦଳୀୟ ବୈଠକ ହୋଇକି ଓଡ଼ିଶା ବିଧାନସଭାରେ ପାରିତ ହୋଇଛି 2930 କ୍ୱିଣ୍ଟାଲ ପିଛା କିନ୍ତୁ ସେମାନେ ଏବେ ଦିଆଯାଉଛି 1550 ପ୍ରକୃତରେ ଏମ୍ଏସ୍ପି ପ୍ରାଇସ୍ର ବଢ଼ିବାର କେତେ ବଢ଼ିବା ଦରକାର ଚାଷୀ କିଭଳି ଉପକୃତ ହୋଇପାରିବ ମୋଦି ଯୋଉ ଦେଇଥିଲେ ପ୍ରତିଶ୍ରୁତି କିମ୍ବା ସଂଶୋଧନ କମିଟି ଯାହା କହିଥିଲା ଯାହା ଖର୍ଚ୍ଚ ହବ ତାର 50% ଅଧିକ ମାନେ 150% ହେବା କଥା ସେଥିରେ ଦେଢ଼ ଗୁଣ ହେବା କଥା ସେଥିରେ ମୁଁ ମଧ୍ୟ ସହମତ କିନ୍ତୁ ଓଡ଼ିଶା ବିଧାନସଭାରେ ଯୋଉ 2930 ହେଇଛି ଆଉ କ୍ୱିଣ୍ଟାଲ ପିଛା 2344 ଖର୍ଚ୍ଚ ବୋଲି କହୁଛନ୍ତି ସେଥିରେ ମୁଁ ଏକମତ ନୁହେଁ ଏତେ ଖର୍ଚ୍ଚ ହଉନି ପ୍ରକୃତ ମୁଁ ଭାବୁଛି 2018 କେନ୍ଦ୍ର ସରକାର ମଧ୍ୟ ଚେଷ୍ଟା କରିବ ଯାହା ଖର୍ଚ୍ଚ ଆକ୍ଚୁଆଲ ଖର୍ଚ୍ଚ ହଉଛି ତାର ଦେଢ଼ ଗୁଣା ରେଟ୍ କରିବା ପାଇଁ ପ୍ରତ୍ୟେକ ଫସଲ କାହିଁକି ଯୋଉ ବୁଦ୍ଧିଶୀ ମାନେ ଶିଖିଛନ୍ତି ତାପରେ ଆଉ ଗୋଟେ ଦେଖନ୍ତୁ ଯୋଉ ଝିଅଟି କହିଲେ ପଚାରିଲେ ଆପଣ ମୁଁ ଯାଇଥିଲି ମୋ ଗାଁକୁ ପର୍ଯ୍ୟନ୍ତ ବାପାଙ୍କ ସାଧୁ ହୋଇ ଯାଇଥିଲି ସେ ଚାଉଳ କେଜି 18 ବିକ୍ରି ହେଉଛି 18 ଯଦି କନଭର୍ଟ କରିବା ଧାନରେ ତାହେଲେ ଧାନ ରେଟ୍ 12 ଅଧିକା ନୁହଁ 1550 ବର୍ତ୍ତମାନ ଏମ୍ଏସ୍ପି ହେଇଛି ତାହା କମ୍ ମୋ ମତରେ ନିହାତି କମରେ 1800-1900 ହେବା କଥା ଓଡ଼ିଶାରେ ପ୍ରଡକ୍ସନ କରିଦେଇଗଲେ ହେବା କଥା କିନ୍ତୁ 1550 ଅଛି କିନ୍ତୁ 1550 ଧାନ ବିକ୍ରି ହେଉଛି କି ମୁଁ ଗୋଟେ ଫେସବୁକ୍ରେ ଜଣେ ମୋତେ ମୋର ଯୋଉ ପାଠକ ଅଛନ୍ତି ମୁଁ ଲେଖୁଛି ଚାଷ ବିଷୟରେ ଜଣେ ଆସ୍କାରୁ ଜଣେ ମାନେ ଟେଲିଫୋନ୍ କଲେ ଜଣେ ଚାଷୀ ଆଜ୍ଞା ଆମରି ଗାଁରେ ଧାନ ବିକ୍ରି ହେଉଛି 1250 ଆନ୍ଧ୍ରରୁ ବେପାରୀ ଆସି ଗାଡ଼ି ଲାଗିଛି ସେ ଧାନ ନେଇଯାଉଛି ତାପରେ ମୁଁ ଫେସବୁକ୍ରେ ଛାଡ଼ିଲି ଅବସ୍ଥା ଆଜ୍ଞା ଆମେ 1550 କହୁଛୁ ଅବସ୍ଥା ଆଜ୍ଞା ନିଜେ ମନ୍ତ୍ରୀ କହିଥିଲେ ଯିଏ 1550 କମ୍ କିଣୁ ଆମେ ତାକୁ ବାନ୍ଧିଦେବୁ ତାଙ୍କୁ ବନ୍ଦୀ କରିବୁ ତାଙ୍କୁ ବାନ୍ଧିବୁ ତାଙ୍କୁ ପନିଶମେଣ୍ଟ କିନ୍ତୁ କଲେ କି ତାପରେ ଫେସବୁକ୍ରେ ବହୁତ ଗୁଡ଼ାଏ ଆସିଲା କିଏ ମୋତେ କହିଲେ ଭଣ୍ଡାରୀ ପକ୍ଷରୁ ଜଣେ ଆସିଲା ଫେସବୁକ୍ ଲେଖିଲେ ଯେ ଆଜ୍ଞା ଆପଣ କହୁଛନ୍ତି କ'ଣ ଆନ୍ଧ୍ର ବେପାରୀ ଏଇଠି ଆସନ୍ତୁ ଛତିଶଗଡ଼ରୁ ବେଙ୍ଗଲରୁ ବେପାରୀ ଆସି 1250 ଯୋଉ ଧାନ ଯୋଉ କଞ୍ଚା ମଞ୍ଚା ଧାନ ତାକୁ ନେଇ ପଳାଉଛି ତେଣୁ ଆମେ କାହିଁ ଅପେକ୍ଷା କରିବୁ ଯାଇକି ମଣ୍ଡି କେତେ ଦିନ ଅପେକ୍ଷା କରିବୁ ସେ ପୁଣି 5 କେଜି କାଚୁ କଟନୀ ଛଟନି କରୁଛି ତେଣୁ ଆମେ 1250 ବିକି ଦେଉଛୁ ବାହାରୁ ଛତିଶଗଡ଼ରୁ ବେଙ୍ଗଲରୁ ଆସି ମଧ୍ୟ ଯୋଉ ଗାଡ଼ି ଲଗେଇ ଲୋକ ରହୁଛନ୍ତି ତାହାଲେ ଆପଣ ବର୍ତ୍ତମାନ ହବ ତା 1550 ସମସ୍ତେ ବିକନ୍ତି ମୁଁ ଖୁସି ହୁଅନ୍ତି ଆମ ଗାଁରେ 18 ଚାଉଳ କେଜି ମୁଁ ପରଦିନ ଘରୁ ଯାଇଥିଲି ପଚାରିଲି କେତେ ନା 18 କେଜି ତାହେଲେ ସେଇଟା 1100-1200 ଧାନ ହିସାବ କରିବ ତେଣୁ ମୋ ମତରେ ଏ ବର୍ଷ ନିଶ୍ଚିତ ଭାବରେ ନେକ୍ସଟ ଇୟରକୁ ଧାନର ରେଟ୍ ବଢ଼ିବ କିନ୍ତୁ ସେଟା ବଢ଼େଇବେ କିନ୍ତୁ ବଢ଼େଇଲେ କି ଯଥେଷ୍ଟ ନୁହଁ ଆମ ଓଡ଼ିଶା ସରକାର ମଧ୍ୟ ଯୋଉ ଧାନ କିଣନ୍ତୁ ଯୋଉ ରେଟ୍ ହବ ଧାନ କିଣନ୍ତୁ ଆମର 1/3 ଧାନ ବିକ୍ରି ହେଉଛି 1550 ତାର କଟନୀ ଛଟନୀ ତାର ବହୁତ ଅଛି ଚାଷୀ ଆକ୍ଚୁଆଲି ଆଶା କରିବା ଯେତିକି ଧାର୍ଯ୍ୟ ଅଛି କମ୍ ସେ କମ୍ ସେତିକି ଦେଲେ ଭଲ ହୁଅନ୍ତା ଆଉ ନେକ୍ସଟ ଇୟର ବଢ଼େଇଲେ ମୋର ବହୁତ ଆଶା ସୀତାଚାର୍ଯ୍ୟ ଆପଣଙ୍କ ପାଖକୁ ଆସିବି ସବୁଠୁ ବଡ଼ ପ୍ରଶ୍ନ ଗୋଟେ ଅଛି ଚିଟ୍ଫଣ୍ଡକୁ ନେଇକି ଜମାକାରୀ ବହୁତ ଜଣ ବି ଟିଭି ଦେଖୁଥିବେ ଯେଉଁମାନେ ଟଙ୍କା ଲଗେଇଥିଲେ 3-4 ହେଲାଣି ତାକୁ ନେଇକି ଗୋଟେ ଫଣ୍ଡ ବି ଗଠନ ହେଇଥିଲା ତା ସହିତ କମିଶନ ବି ଗଠନ ହେଇଛନ୍ତି କର୍ପସ ଫଣ୍ଡ ବି 300 କୋଟି ଟଙ୍କାର ହେଇଥିଲା 2018 ଯେଉଁ ଚିଟ୍ଫଣ୍ଡ ଜମାକାରୀ ଅଛନ୍ତି ଜମାକାରୀମାନେ ତାଙ୍କ ଟଙ୍କା ଫେରି ପାଇବେ ଏଭଳି କିଛି ଆକଳନ ଅଛି କି ଏମିତି କରିହବ କି ଚିଟ୍ଫଣ୍ଡ କଥା ଯେତେବେଳେ କୁହାଯାଉଛି କେବଳ ଓଡ଼ିଶାରେ ଚିଟ୍ଫଣ୍ଡ ହେଇନାହିଁ ଏଇଟା ଗୋଟେ ଜାତୀୟ ଇସ୍ୟୁ ବର୍ତ୍ତମାନ ନାଇଁ ମୁଁ ଇସ୍ୟୁ କଥା ପଚାରୁନି ମୁଁ ଟଙ୍କା ଫେରି ପାଇବା ଯୋଉ କଥା ହେଇଛି ଟଙ୍କା ଯେତେବେଳେ ଏଇଟା ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କର ଗୋଟେ ସମସ୍ୟା ବା ଆମ ଓଡ଼ିଶାର ଖାଲି ସମସ୍ୟା ନୁହେଁ ବର୍ତ୍ତମାନ ଆମେ ସାରା ଭାରତ ବର୍ଷରେ ସେ ଗୋଟେ ସମସ୍ୟା ହେଇଛି ଏଇଟା ଗୋଟେ ଯେଉଁ କଥା ପଚାରିଲେ ଏଇଟା ମୁଁ ୟା ମଧ୍ୟ ମୁଁ ପ୍ରିପାରେସନ ହେଇକି ଆସିଛି ଯେହେତୁ ଏଇଟା ଗୋଟେ କରେଣ୍ଟ ଇସ୍ୟୁ ଅଛି ଚିଟ୍ଫଣ୍ଡ ବାଲାଙ୍କର ଯେଉଁ ସମସ୍ୟା ହେଇଛି ଯେଉଁ ଟଙ୍କା ବୁଡ଼ି ଯାଇଛି ଭିନ୍ନ ଭିନ୍ନ କ୍ଷେତ୍ରରେ ସେଇଟା ହେଲ୍ଡ ଅପ୍ ହେଇକି ଅଛି ସେ ଜିନିଷଟା ରିକଭରି ହବ ସେଇଟା ରିକଭରି ହେବାକୁ ହେଲେ ଏ ବର୍ଷର ଯେଉଁ ବଜେଟ୍ ଅଛି ଆମର
ଯେତେବେଳେ କୃଷି ଆମର କ'ଣ ଗ୍ରୀଷ୍ମକାଳୀନ ଅଧିବେଶନ ଅଛି ବା ସେଇଟା ଲୋକସଭାର ହଉ ବା ଆମର ବିଧାନସଭାର ହଉ, ସେହି ସମୟ ବେଳକୁ ଗୋଟେ ଆଇନ ପ୍ରଣୟନ ସ୍ୱତନ୍ତ୍ର ଭାବରେ ଗୋଟେ ସେ କରିଛନ୍ତି, ଯେଉଁଟାକି କେନ୍ଦ୍ର ସରକାରଙ୍କ ଦ୍ୱାରା ସେଇଟା ହିଁ ନିୟନ୍ତ୍ରିତ ହେବ ଏବଂ ସେଇଟା ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ତା'ର ଶାଖା ଖୋଲିବ, ଯାହାଦ୍ୱାରା କି ସେଟାକୁ ସେ ଗୋଟେ ସର୍ଜମିନୀ ତଦନ୍ତ କରିବେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ, କାହାର କେତେ ପରିମାଣରେ କ୍ଷତିଗ୍ରସ୍ତ ହେଇଛି ସେଟା ଏତେ ପର୍ଯ୍ୟନ୍ତ ଆକଳନ କେହି ବି କରିନାହାନ୍ତି। ଖାଲି କହୁଛନ୍ତି 5000 କୋଟି 15000 କୋଟି ଏକଥା ଆଲୋଚନା ହେଇଛି, କିନ୍ତୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜାତକ ଅନୁସାରେ ଯେତେବେଳେ କଳାଧନ କଥା ଆମେ କହିଥିଲେ, ଯେମିତି କଳାଧନ ସେ ଫେରିପାରିବେ, ଆମ ରାଜ୍ୟକୁ ଆମ ଦେଶକୁ ସମୃଦ୍ଧ କରିବ, ସେମିତି ଗୋଟିଏ କଥା ଆମର ମୋଦିଙ୍କ ଜାତକ ଉପରେ ଯେହେତୁ ଆସୁଛି, ତେଣୁ ସେ କଥାଟାକୁ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଆମେ ଆପ୍ଲିକେବୁଲ କରିଛୁ ଏବଂ ସେଇଟା ଆମ ଆଗାମୀ ଭବିଷ୍ୟତ ମୁଁ ଦେଖିପାରୁଛି ଯେ ଲୋକମାନଙ୍କ ପାଖରେ ଏପ୍ରିଲ ମାସରୁ ଜୁଲାଇ ମାସ ଭିତରେ ତାଙ୍କ ପାଖରେ କାଳକ୍ରମେ ତାଙ୍କ ପଇସା ଫେରିବ, ମୂଳ ପଇସା ଯେତିକି ଅଛି ସେତିକି ହିଁ ଫେରିବ, ତାଠୁ ଅଧିକ ଯେମିତି ବ୍ୟାଙ୍କ ସୁଧରେ ଦେବେ 50% ସୁଧ, ଏସବୁ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସ୍ନେହଲତା ଅଛନ୍ତି ଆମ ସହିତ ଫୋନ ଲାଇନରେ, ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ପ୍ରଶ୍ନ ପଚାରି ପାରିବେ। ମ୍ୟାଡାମ ଆପଣଙ୍କ ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ। ହଁ ହଁ ମ୍ୟାଡାମ କୁହନ୍ତୁ। ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସମୟରେ ଶିକ୍ଷକ ଶିକ୍ଷୟତ୍ରୀ ଅଧ୍ୟାପକ ଅଧ୍ୟାପିକା ମାନେ ଆସିକି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେମାନଙ୍କ ଦାବି ନେଇ ସ୍କୁଲ ମାନଙ୍କରେ କଲେଜ ମାନଙ୍କରେ ପାଠପଢା ବାଧାପ୍ରାପ୍ତ ହେଉଛି। ଜ୍ୟୋତିଷଶାସ୍ତ୍ର ପ୍ରକୃତରେ ଶିକ୍ଷା କ୍ଷେତ୍ରରେ 2018 ଗୋଟେ ନୂଆ ପଦକ୍ଷେପ ସରକାର ନେଉଛନ୍ତି, ଶିକ୍ଷା କ୍ଷେତ୍ରରେ ଗୋଟେ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି, ଯେଉଁ ପଦକ୍ଷେପ ନେଇକି ଶିକ୍ଷାର ଉନ୍ନତି ପାଇଁ ସେଥିରେ ବହୁତ ଟଙ୍କା ସେ ବ୍ୟୟ କରୁଛନ୍ତି। ଗୋଟେ କମ୍ପ୍ୟୁଟର ଶିକ୍ଷା ଆଉ ଆଧୁନିକ ନେଟୱାର୍କିଂ ଶିକ୍ଷା ଦୁଇଟା କଥା ସେ ଏଠି ଆପ୍ଲିକେବୁଲ କରୁଛନ୍ତି। ଯେଉଁ କ୍ଷେତ୍ରରେ ଆମର ଯାହା ଶିକ୍ଷା ବ୍ୟବସ୍ଥା ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେଉଛି, ଯେଉଁ ପରିବର୍ତ୍ତନରେ ଯେତିକି ପରିମାଣରେ ସେ ଷ୍ଟେପ୍ ୱାଇଜ୍ ଏଜୁକେସନ୍ଟାକୁ କରିଛନ୍ତି ସେଇଟାକୁ ସେ ସଂଶୋଧନ କରିବେ। ଯାହା ପୂର୍ବ ନିୟମ ଅନୁସାରେ ସରକାର ଆଗରୁ ଥିଲା 17 ବର୍ଷ ପୂର୍ବରୁ, ସେଇ ଅନୁସାରେ ସେ ସେଇଟାକୁ ଗୋଟେ ଥ୍ରେଡ଼୍ରେ ସେ ପକାଉଛନ୍ତି, ଯେଉଁଟାକି ଆପଣମାନଙ୍କର ଯେଉଁ ସମସ୍ୟା ଏଜୁକେସନ୍ ସେକ୍ଟରରେ ହେଇଥିଲା ସେଇଟା ପ୍ରାୟତଃ ପ୍ରତ୍ୟେକଙ୍କ ପାଇଁ ସୁବିଧା ହେବା ପାଇଁକି ନିୟମଟି ପ୍ରଣୟନ ହେଉଛି। ଏଇ ପ୍ରଣୟନ ଯେଉଁଟା ହେଉଛି ଏଇଟା ଏଥିରେ କୌଣସି ବଜେଟ୍ର ଆବଶ୍ୟକ ନାହିଁ, ଏଇଟା ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ପ୍ୟାକେଜ୍ଟା ଆସୁଛି। ଏ ପ୍ୟାକେଜ୍ଟା ଯୋଗୁଁ ନୂଆ ବର୍ଷରେ ମଧ୍ୟ ଏଇଟାକୁ ସେ ଲଞ୍ଚକୁ ବି କରିପାରନ୍ତି, ବେଶୀ ବିଳମ୍ବ ନାହିଁ, ବହୁତ ଶୀଘ୍ର ଆମେ ଆସୁ ଏ ଜିନିଷଟା ପାଇବା। ତେଣୁ ଶିକ୍ଷା କ୍ଷେତ୍ରରେ ଯେଉଁ ବ୍ୟକ୍ତିବିଶେଷମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି, ଯେମିତି ଶିକ୍ଷକ ଶିକ୍ଷୟତ୍ରୀ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ପାଇଁ ଗୋଟେ ନୂଆ ଖବର। ଆଉ ଜଣେ କଲର୍ ଅଛନ୍ତି, ପରିବର୍ତ୍ତନ ସ୍ୱାଗତ କରୁଛି, ସିଧାସଳଖ ପ୍ରଶ୍ନ ପଚାରି ପାରିବେ। ହ୍ୟାଲୋ, ହଁ କୁହନ୍ତୁ ଆଜ୍ଞା। ମୁଁ କେନ୍ଦୁଝର ଜିଲ୍ଲାରୁ କହୁଛି, ସରୋଜ କୁମାର ଆଚାର୍ଯ୍ୟ। ଆଜ୍ଞା ସରୋଜ ବାବୁ କୁହନ୍ତୁ। କେନ୍ଦୁଝର ଜିଲ୍ଲାରେ ଯୋଉ ଆମର ଖଣିସାଧନ ଏରିଆ ଯୋଉ ଅଛି, ଯୋଉ ଖଣିସାଧନ ଏରିଆ ଥିବା ସତ୍ତ୍ୱେ ବି କେନ୍ଦୁଝର ଜିଲ୍ଲାରେ ଡେଭଲପ କିଛି ଜଣାପଡୁଛି କି ଆଗାମୀ 2018 କିଛି ସେମିତି ମାନେ ସରକାରଙ୍କର କିଛି ଲୋକମାନଙ୍କ ପାଇଁ କିଛି ପ୍ରୋଜେକ୍ଟ ସେମିତି ଆସୁଛି କି? କାରଣ ଏବେ ବି କେନ୍ଦୁଝର ଜିଲ୍ଲା ହଉଛି ଅବହେଳିତ ଅବସ୍ଥାରେ ରହିଛି। ଖୁଣ୍ଟି ଆପଣଙ୍କ ଯେମିତି ଖଣି ଖାଦାନ କ୍ଷେତ୍ରରେ ଗୋଟେ ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଗଠନ ହେଉଛି, ଫାଉଣ୍ଡେସନ ଗଠନ ହେଉଛି, ଯୋଉ ମାଧ୍ୟମରେ ସେମାନେ ଉନ୍ନୟନମୂଳକ କାମ ହେବ, ସବୁଠୁ ବଡ଼ କଥା ଓଡ଼ିଶାର ଗୋଟେ ହାଏଷ୍ଟ କଲେକ୍ସନ ହେଇଛି ଏଥର ଡିଏମ୍ଏଫ୍ରେ। ଶୁଣନ୍ତୁ, କେଉଁଝର ଜିଲ୍ଲାରେ ହାଏଷ୍ଟ କଲେକ୍ସନ ହେଉଛି, ସବୁ ହେଉଛି, କିନ୍ତୁ କେଉଁଝର ଜିଲ୍ଲାରେ ଯେଉଁ ଯିବେ କିଛି ବିକାଶ ହେଉନି। ସେଥିପାଇଁ ଯେ ସେଇଠିକାର ଇଣ୍ଟେଲେକ୍ଚୁଆଲ ସେଇଠିକାର ଲୋକ ମତ ଦାୟୀ, ଆମେ ଯଦି ପାର୍ଟି ନ କରିବା, ସଂଗଠିତ ନ ହେବା, ଡିମାଣ୍ଡ ନ କରିବା ଆମର କିଛି ହେବନି। ଆପଣ ଦେଖନ୍ତୁ ଚାକିରିଆ ମାନଙ୍କର ଦରମା ବଢି ଚାଲି, ସେତେବେଳେ ଟଙ୍କା ଅଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ଟଙ୍କା ନାହିଁ। ଯେହେତୁ ସେମାନେ ସଂଗଠନ କରୁଛନ୍ତି, ଆସି ଏଠିକି ଧାରଣା ଦେଉଛନ୍ତି, କାର୍ଯ୍ୟ ବନ୍ଦ କରୁଛନ୍ତି, ସେମିତି କେଉଁଝର ଜିଲ୍ଲାରୁ ଯେଉଁ ଟଙ୍କା ଆଦାୟ ହେଉଛି, ଆମ ରାଜ୍ୟ ଆଦାୟ କରୁଛି ଖଣି ଖାଦାନରୁ,
କିନ୍ତୁ ଆପଣ ଦେଖିବେ କେନ୍ଦୁଝର ଅଞ୍ଚଳରେ ବିକାଶ ହଉନି ହଉନି ଯୋଉ ଟଙ୍କା ମୁଁ ସେ ବିଷୟରେ ବିଶେଷ ଗବେଷଣା କରିନି କିନ୍ତୁ ଯୋଉ ଟଙ୍କା ଆସୁଛି ଯୋଉ ଆପଣ ପେରିଫେରି ଡେଭଲପମେଣ୍ଟ ପାଇଁ ସେ ଟଙ୍କା ପ୍ରକୃତ ଚାଷ ପାଇଁ କିମ୍ବା ସେ ଏରିଆ ପାଇଁ ଖର୍ଚ୍ଚ ନହେଇକି ବିଭିନ୍ନ ରକମ କାର୍ଯ୍ୟରେ ଖର୍ଚ୍ଚ ହେଉଛି କୋଉଠିକି ଜଣେ କଲେକ୍ଟର ଅଫିସ ଖର୍ଚ୍ଚ ହେଲାଣି କୋଉଠିକି କୋଉଠି ବଙ୍ଗଳା ତିଆରି ହେଲାଣି କୋଉଠି ହେଲାଣି ସେଥିପାଇଁ ଦାୟୀ କିଏ ସେଥିପାଇଁ ଦାୟୀ ସେଠାକାର ଲୋକ ପ୍ରତିନିଧି ଏବଂ ସେଠିକାର ଲୋକ ମଧ୍ୟ ଦାୟୀ ସେମାନେ ଯଦି ସଂଗଠିତ ହେଇକରି ପୁରା ଯେମିତି ଆସି ଏଠି ବସୁଛନ୍ତି ଆସିକରି ଚାକିରିଆ ମାନେ ଆସି ବସୁଛନ୍ତି ପିଏମ୍ଜି ପିଏମ୍ଜିରେ ସେମିତି ସେମାନେ ସଂଗଠିତ ହୋଇ ତାଙ୍କର ଦାବି ଯଦି ଉପସ୍ଥାପନ କରନ୍ତେ ଧାରଣା ଦିଅନ୍ତେ ଆଲୋଚନା କରନ୍ତେ ମନ୍ତ୍ରୀ ପଚାରନ୍ତେ ଏମ୍ଏଲ୍ଏ ପଚାରନ୍ତେ ସରପଞ୍ଚ ପଚାରନ୍ତେ ତାହେଲେ ସେମାନେ ଜନ ଆନ୍ଦୋଳନ ହେଲେ ଏ ଯୋଉ ସରକାରରେ ଆପଣ କିଛି କରିପାରିବେନି ଆନ୍ଦୋଳନ କରିକି ଦରମା ବଢି ଯାଉଛି କିନ୍ତୁ ଅନୁରୋଧ ଟଙ୍କା ନାହିଁ ଆନ୍ଦୋଳନ କରନ୍ତୁ ନାରୀ ନିର୍ଯାତନା କଥା ଯଦି ଆସିବ କେବଳ ଓଡ଼ିଶାରେ ନୁହଁ ସାରା ଦେଶରେ ଏଇଟା ଗୋଟେ ବଡ ସମସ୍ୟା ହେଇକି ଉଭା ହେଇଛି ଖାସ କରି ଭାଇରାଲ ଭିଡିଓ କଥା କୁହନ୍ତୁ ଏ ନିକଟ ଭବିଷ୍ୟତରେ ବହୁତ ଗୁଡ଼େ ଭିଡିଓ ଭାଇରାଲ ହେଇଥିଲା ନାରୀ ନିର୍ଯାତନା କ୍ଷେତ୍ରରେ ନାବାଳିକ ମନ୍ତ୍ରୀଙ୍କୁ ନିର୍ଯାତନା କ୍ଷେତ୍ରରେ ଆମେ ଟପ୍ ଫାଇଭ୍ରେ ଓଡ଼ିଶା ରହୁଛି ତ ଆପଣଙ୍କୁ ଲାଗୁଛି ଏ ପରିସ୍ଥିତି 2018 କିଛି ଭଲ ଆସିବ ସୁଧାର ଆସିବ ମୁଁ ତ ଆଶା କରିବି କି ଏ ପରିସ୍ଥିତି ମାନେ ଆହୁରି ବେଟର ହଉ ମାନେ ଏ ଜିନିଷ ଗୁଡା ବନ୍ଦ ହଉ ଆଣ୍ଡ ଆଉ ଗୋଟେ ଜିନିଷ ଏଇ ଯୋଉ ଭିଡିଓସ୍ ଗୁଡା ଯୋଉ ଭାଇରାଲ ହଉଛି ଏଇଟା ଆଗ ମେନ୍ ବନ୍ଦ କରିବା କଥା କାହିଁକିନା ଏଇ ଭିଡିଓସ୍ରୁ ମାନେ ଯୋଉ ଲୋକମାନେ ଜାଣିବି ନଥିବେ ବିଷୟରେ ସେମାନେ କ'ଣ ତାଙ୍କ ଆହୁରି ନଲେଜଟା ବଢିବ ସେମାନେ ଆହୁରି ଇନିସିଏଟ୍ କରିବେ ଜିନିଷଟାକୁ ଆହୁରି ଆଗକୁ ନବା ପାଇଁ ନାକୁ ଏଇଟାକୁ ବନ୍ଦ କରିବା ପାଇଁ ଏଇଟା ଆହୁରି ବଢି ବଢିକିନା ଯିବ ତ ମେନଲି ଆଗ ଏଇ ଭିଡିଓସ୍ ଗୁଡା ଭାଇରାଲ ହବ ବନ୍ଦ କରିବା କଥା ଏଇ ଭିଡିଓସ୍ ଗୁଡା ବନ୍ଦ ହେଲେ ଯାଇ ତାପରେ ଧୀରେ ଧୀରେ ସେ ଜିନିଷ ଗୁଡା କମିବ ଏ କ୍ଷେତ୍ରରେ ଆୱାରନେସ୍ ପାଇଁ ଆପଣ କିଛି ପଦକ୍ଷେପ ମାନେ ଯେହେତୁ ଆପଣ ସୋସିଆଲ ୱାର୍କରେ ଇନଭଲ୍ଭ ଅଛନ୍ତି ଆୱାରନେସ୍ କ୍ରିଏଟ୍ କରିବା ମୁଁ ଅଛି ଅଲରେଡି ଆମ ଶୁଭଶ୍ରୀ ମ୍ୟାମ୍ ଅଛନ୍ତି ତାଙ୍କର ଡୋମେଷ୍ଟିକ ଭାଇଲେନ୍ସ ଉପରେ ସେ ତାଙ୍କର ଗୋଟେ ଅର୍ଗାନାଇଜେସନ ଅଛି ଆଣ୍ଡ ସେ ଅର୍ଗାନାଇଜେସନରେ ମୁଁ ତାଙ୍କର ଗୋଟେ ପାର୍ଟ ବି ଅଛି ଆଣ୍ଡ ଆମେ ଯାଉ ବି କ୍ୟାମ୍ପେନକୁ ଯାଉ ଆମେ ମାନେ ସ୍ପେଶାଲି ଏ ଜିନିଷ ଗୁଡା ମାନେ ଆମ ଟାଉନରେ ଯେତେବେଳେ ହୁଏ ତ ଏଇଠି ଲେଡିଜ୍ ଗୁଡା ଏଜୁକେଟେଡ୍ ଅଛନ୍ତି ତ ସେମାନେ କ'ଣ କରନ୍ତି ସେମାନେ ଫଟକିନା ଯାଇକିନା ଗୋଟେ ରିପୋର୍ଟ କରନ୍ତି କି ଆକ୍ସନ ନିଅନ୍ତି ଯେତେବେଳେ ସେଇଟା ତାଙ୍କର କଣ୍ଟ୍ରୋଲ ବାହାରକୁ ଆସେ ବଟ୍ ଭିଲେଜ୍ ଏରିଆରେ କ'ଣ ହୁଏ କି ସେମାନେ ଏଇସବୁ ଜିନିଷ ଏତେ କିଛି ଜାଣିନାହାନ୍ତି ତାଙ୍କ ଭିତରେ ଏଇ ଜିନିଷ ଗୁଡାରେ କିଛି ଆୱେରନେସ୍ ଏତେ ନାହିଁ ତ ଆମେ କ'ଣ କରୁ କି ଆମେ ସେ ଭିଲେଜେସ୍ରେ ଯାଇକିନା ଯାହାଙ୍କ ଘରେ ଡୋମେଷ୍ଟିକ୍ ଭାଇଲେନ୍ସ ହୁଏ କି ଯାହାଙ୍କର ପ୍ରୋବ୍ଲେମ୍ କିଛି ହୁଏ ତ ଆମେ ତାଙ୍କୁ ଯାଇକିନା ପଚାରୁ ତାଙ୍କୁ ଯାଇକିନା ଆମେ ସଜେସନ୍ ଦଉ କି ଏମିତି ଏମିତି ଜିନିଷ ହେଲେ ତମେ ଏଇ ଏଇ ଷ୍ଟେପ୍ସ ଗୁଡା ନେଇପାରିବ ତ ସେଇଟା ଆମେ ମାନେ ଇଣ୍ଟେରିୟର ଏରିଆରେ ଯାଇକିନା ତାଙ୍କୁ ଆୱେର୍ କରିବା ପାଇଁ ଚେଷ୍ଟା କରୁ ସୋନିକା ଆପଣ ବହୁତ ବର୍ଷ ଧରିକି ଆପଣ ରାଜଧାନୀରେ ରହୁଛନ୍ତି ଯଦି କହିବା ଯୋଉ ମହିଳାମାନଙ୍କ ସମସ୍ୟା କୁହନ୍ତୁ ଝିଅମାନଙ୍କ ସମସ୍ୟା କଥା କୁହନ୍ତୁ କଲେଜରେ ଗଲାବେଳେ ଇଟିଜିଂ କଥା କୁହନ୍ତୁ ଭାଇରାଲ ଭିଡିଓ କଥା କୁହନ୍ତୁ ଇଟିଜିଂ କଥା କୁହନ୍ତୁ ସେମାନଙ୍କୁ ହଇରାଣ କରିବା କଥା ଏଇଟା କମୁଛି ଧାରା ନା ବଢୁଛି ମୁଁ କହିବା ପାଇଁ ଗଲେ ମତେ କାଇଁ ଲାଗୁଛି ଏବେ ବି ସେମ୍ ଅଛି ସେମିତି ନା ତ କମିଛି ନା ତ ବଢିଛି ମତେ ମାନସିକତାରେ କିଛି ବି ପରିବର୍ତ୍ତନ ପରିବର୍ତ୍ତନ ମୁଁ ଆଶା କରୁଛି ଆସୁ ବୋଲି ଏଇ ଯାଏ ବି ମତେ କାଇଁ ଲାଗୁନି କାରଣ ବହୁତ ଜଣଙ୍କର ମାନେ ଡିଫରେଣ୍ଟ ମେଣ୍ଟାଲିଟି ଥାଏ ବହୁତ ଜଣ କୁହନ୍ତି କି ନା ଝିଅ ଗୁଡା ମାନେ କମ୍ ଡ୍ରେସ୍ ପିନ୍ଧୁଛନ୍ତି ମାନେ ମଡର୍ଣ୍ଣ ଡ୍ରେସ୍ ପିନ୍ଧୁଛନ୍ତି ବୋଲି ସେପାଇଁ ପୁଅ ପିଲା ଗୁଡା ସେମିତି ଇଏ ହଉଛନ୍ତି ସେମିତି କିଛି ମାନେ ନଥାଏ ଏମିତି ଝିଅ ଶାଢୀ ସଲୱାର ଗଲେ ବି ପୁଅ ପିଲା ମାନେ କମେଣ୍ଟ ପାସ୍ କରୁଛନ୍ତି ତିନି ବର୍ଷର ନାବାଳିକା ସହିତ ଦୁଷ୍କର୍ମ ଏକ୍ଜାକ୍ଟଲି ସେଇଟା ହଉଛି ମେନ୍ ଜିନିଷ ଯୋଉଟା କଲର୍ ଅଛନ୍ତି ମନୋଜ ଆମ ସହିତ ମନୋଜ ଆପଣଙ୍କର ସିଧାସଳଖ ପ୍ରଶ୍ନ ପଚାରି ପାରିବେ ଟିଭିର ଭଲ୍ୟୁମ୍ଟା ଟିକେ କମ୍ କରିଦିଅନ୍ତୁ ମନୋଜ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ସୁତ ଆଚାର୍ଯ୍ୟ ଆପଣଙ୍କ ପାଖକୁ ଆସିବେ ନାରୀ ନିର୍ଯାତନା ନାରୀ ସୁରକ୍ଷା କଥା ଆସୁଛି ଗୋଟେ ସାରା ଦେଶ ପାଇଁ ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟୁଛି ସେ ବଡ଼ ମେଟ୍ରୋ ସିଟି କଥା କୁହନ୍ତୁ କିମ୍ବା ଆମ ଓଡ଼ିଶା କଥା କୁହନ୍ତୁ ଯେମିତି ମୁଁ କହୁଥିଲି ଟପ୍ ଫାଇଭ୍ରେ ଆମେ ଆସୁଛେ ତ ଏ ସ୍ଥିତିରେ କିଛି ସୁଧାର ଆସିବ ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର ଉପରେ ଯୋଉ ନାରୀ ନିର୍ଯାତନା କଥା ବା ଆମ ନାରୀ ସୁରକ୍ଷା କଥା ଯୋଉ କଥା ଆମେ କହୁଛେ ସେଥିରେ କିଛି ପରିବର୍ତ୍ତନ ମୁଁ ଦେଖିପାରୁନି କାହିଁକି ନା ସେମିତି କୌଣସି ପ୍ରକାରର ଗ୍ରହ ସ୍ଥିତି ବା ଭାରତର ହଉ ବା ଓଡ଼ିଶାର ହଉ ଏମିତି କିଛି ଆସୁନି ଯେତେବେଳେ ଓଡ଼ିଶା ବା ଭାରତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା 1936 ଅପ୍ରେଲ ମାସ ପହିଲାରେ ସେ ଅନୁସାରେ ମଧ୍ୟ ଶୁକ୍ର ପୋଜିସନ ସେ ସମୟରେ ବି ଡାଉନ୍ ଥିଲା ତେଣୁ ଆଜି ଡେଟ୍ ଭିତରେ ମଧ୍ୟ 64-65 ବର୍ଷ ଭିତରେ ବି ସେମିତି ଯେତିକି ସ୍ତ୍ରୀ ଲୋକମାନେ ତାଙ୍କର ଉଦ୍ୟମ ବଳରେ ନିଜକୁ ପ୍ରତିବାଦ କରିପାରୁଛନ୍ତି କିନ୍ତୁ ସ୍ୱତନ୍ତ୍ର ଭାବରେ ପ୍ରୋତ୍ସାହନତାକୁ ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ କିଛି ବି ପରିବର୍ତ୍ତନ ହେଇନି ହେଇପାରୁନି ଏଥିପାଇଁ ମଧ୍ୟ ସେ ନିଜେ ହିଁ ଦାୟୀ କାହିଁକି ନା ଯେତେବେଳେ ସେ ଭାବୁଛି ଯେ ମୁଁ ଉଦ୍ୟମୀ ହେବି ମୁଁ ମଡରେଟ୍ ହେବି ମୁଁ ନିଜେ ମାନେ ସ୍ୱାବଲମ୍ବୀ ହେବି ସେତେବେଳେ କେଉଁ ମାଧ୍ୟମ ନେଇକି ହେବା ଉଚିତ ଗୋଟେ ଲୋକ ସେଇଟାର ମାଧ୍ୟମଟା ହିଁ ତା ପାଖରେ ପହଞ୍ଚି ପାରୁନାହିଁ ମାଧ୍ୟମ ମାନେ କ'ଣ ମାଧ୍ୟମ ମାନେ ଗୋଟେ ଲୋକ ଚାହୁଁଛି ମୁଁ ଆଷ୍ଟ୍ରୋଲୋଜର ହେଇଛି
तो मते एस्ट्रोलॉजी हेले मु ऑल इंडिया एस्ट्रोलॉजिकल साइंस टाकू मु सिखिबा उचित मानवाली मते लाहिरी पंजिका सिखिबा पडबो मते सिखला पर एस्ट्रोनॉमी टाकू जानला पर एस्ट्रोलॉजर को जानिया को पडबो जो मैथमेटिक्स टाकू मु न सिखी कि जदी एस्ट्रोलॉजर हे जेबी डायरेक्ट कंप्यूटर देखि कि जेमति कि मु फंगस हेबी माने मु एस्ट्रोलॉजर हेबी न हेबी सेटा कोन आउ जन को अधिकार दउ छै मते निर्जातना गोटे माध्यम नै सेटा कोन आउ जन को अधिकार दउ छै निर्जातना निर्जातना माने मु जते बेले निजे समृद्ध हेबा को चाहू छी मोर गोटे उद्यम रहिबा दरकार कि 3 वर्षर जने नाबालिका को दुष्कर्म होउ सेटा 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 होउ 60 वर्षर जने वृद्धा दुष्कर्म सेटा सेटा गोटे कॉन्शियसनेस को माने ये दर्शाउ छी कि पुरुष समाज टा केते दूर कॉन्शियस है छी स्त्री मान के प्रति बिहेव टा केते करिवो सेटा गोटे कॉन्शियसनेस किंतु सेटा को नै कि जे गोटे इशू को नै कि जे टोटल एटा गोटे इशू नै गुना इशू नै नाबालिका के प्रति निर्जातना रा 1250 केस अछि नै जो ओडिसा ओडिसा क्षेत्र रे किछि परिवर्तन हे ओडिसा क्षेत्र रे किछि परिवर्तन हेइनी किछि एबे भी 18 मसिया रे भी केमति किछि भी चेंज होबनी सिक्त कुंटी आपन पाख आसी एटा संवेदनशील प्रसंग जेहेतु नारी निर्जातना कथा आपन बहुत पीढ़ी धरि देखु चंती लोकंकु मानसिकता को भी देखु चंती तो ए जो निर्जातना कथा ओडिसा कथा कुंतु भारत कथा कुंतु से परिवर्तन आसुनी आसुनता कारण हो जी आमे जो बुद्धिजी माने केते आंसर दाई पॉलिटिकल केते आंसर दाई आपण पॉलिटिकल एरिया रे जो एरिया रे जदी जने तांकरी दल के जने गला ताकू से माने केमिति रक्षा करे बहुत चेष्टा करछन्ती रक्षा कर जो चेष्टा करछन्ती त तार इफेक्ट विचार रे पडुची त आमे जो सब समाज रे जो बुद्धिजीवी अछु जो कॉन्शियस गोष्ठी अछु से माने खाली नीरव अवस्था होछन्ती किंछु किछि करुनांती धरतु जो मैंने धरतु बोलने सीनियर सिटीजन सब रिटायर करनी खाली कौन गप मर एक पड़ा को जी निजर केमी अधिका पेनसन पाया केमी ये चिंता करा उचित से किसी सोसाइटी को भी करा उचित नहीं मुझे आम गोटे अर्गानाइजेसन जाइली गोटे आम रिटायर जाइली बहुत पेनसन पाँच टाँग पेनस पाँच खाली पाइबे जो धरतु गोटे आम जो इन्सुरांस अच्छी 15,000 टाँग केमी कहीं आमको से बैंक दौ कौन कहीं तुम पैसा ना तेनाली खाली आम रिटायर पर खाली सिक्योरिटी पे आम भल न चिंता करी किसी कार्यक्रम करते जहां लोक मिशंते मीट करते ये करते विभिन्न उपचार करते निश्चय इफेक्ट पड़ता आज पॉलिटिकल लोक मैंने लोक जो प्रोटेक्शन दौरान से बड़ कारण से प्रोटेक्शन नदी लोक एरिया जो वर्कर दिये अनुमान प्रभाव पड़ता से प्रोटेक्शन पाँच तेनाली अनुमान कले से पुलिस एक्शन चाहूनी कि लोक आईन भी आहरी कड़ाकड़ी हाँ दरकार सामाजिक स्तर में गोटे सचेतन आईन सचेतन सृष्टि दरकार ये जो पॉलिटिकल लोक मैंने जो मैंने छाई पूरा ये सब कम को जमा सपोर्ट करते हैं कचरा हाँ कि समय क्रमे विभिन्न क्या आसमें पाठुआ लोक दाई दाई आमे बाट बस कहीं पानी हिंदी हुए ना मुझे निजे भोग प्रतिवाद करी कहीं पार्टी हिंदी हूँ कहीं पार्टी लोक बहुत थोड़ा कहूँ इवन रास्ता रे इफ्टीजन जो दिखो तो बस साइडर लोगों थे बस इमाने की किसी कोई भी नहीं आते प्रतिबंध रो सोरो नहीं आती सोरो संख्या भी ऐसा कमेंट जाने पे चाहिए भी 2008 पे ही आपने करा रिजोल्यूशन कौन किसी प्लान कर चुनी सुनिका मोर 2018 ने रिजोल्यूशन अच्छी मतलब आवरी ओडिशा ना को आगे को नंबर अच्छी मतलब आवरी ओडिशा को प्राउड फील कर रही अच्छी आवरी हम तो इंटरनेशनल प्लेटफॉर्म रे जाए कि ना आवरी मुझे चाहे भी जमती मुझे ओडिशा को आवरी प्राउड फील करे परे थ्रू मोर मूवीज मोर जहाँ पे इंटरनेशनल आपन कर व्यक्तिगत भाव किसी अच्छे 2018 वर्ष रे आमर भृगु ज्योतिष अनुष्ठान तरफ रु गोटे एस्ट्रोलॉजी एजुकेशन प्रोग्राम टा आम करिछु जो थे आम प्रत्येक जातिर लोक मानक आम एस्ट्रोलॉजी एजुकेशन देव जो नेशनल इंटरनेशनल लेवल रे 18 आम स्टार्ट कर सारी सेटा मुझे आह्वान कर प्रत्येक व्यक्ति विशेष मैंने एस्ट्रोलॉजी जानतु जो जहाँफल गोटे ज्योतिषकरण हो जाऊ समस्त अनुभव करतु विकास कृषि चाष चाषी विकास असंभव हम आमर बहुत सुविधा अच्छे कौ राज्य सुविधा ना कृषि विकास में ये कृषि विकास जो समस्या चाषी मैंने जो अनुभव कर विभिन्न गाँव को जाऊँ एवं मत जी भाव 18 मसीह आहरी गाँव को जी समस्या को कौन अनुभव करी विभिन्न फोरम मीटिंग उपस्थापन करी जहाँ कन्सियस हे जहाँकि चाषी जदि विकसित हे तो विकसित हे ना जो समस्या समस्या समाधान केवल सरकार नुहत जनसाधारण जनसाधारण आम समस्त कर्तव्य
आवश्यकता रही है समस्त भितर सचेतनता सृष्टि होगा दरकार आम समस्त भी ओडिशा विकास में सामिल होगा दरकार तो 2018 आम यह आशा रखा समस्त शुभकामना आम आशा करवा 2018 केवल ओडिशा नुह पूरा विश्वपाई मंगलमय हो आज वितर्क को रखा नमस्कार।